latitude, longitude and its application. Latitude, longitude माने अक्षांश द्रागिमा. अक्षांश द्रागिमा रे हमें फर्स्ट देखिबा latitude टा. latitude रे हां आउडे 9 pm रे क्लास होबो जोटा की प्रैक्टिस चलिबो. जीएस करंट अफेयर्स लाई सब प्रैक्टिस चलिबो. 9 pm रे डेली सेटा रहइबो 6 दिन. सेटा डेली 40 क्वेश्चन प्रैक्टिस जोटा एज यूजुअल चलिबो. सो लाटीट्यूड रो अर्थटा कोन हो लाटीट्यूड रो अर्थ हो इक्वेटर थारु डिस्टेंस. ओके इक्वेटर थारु डिस्टेंस को टाइप रो डिस्टेंस लाटीट्यूड हो किंबा लोंगिट्यूड हो हम जोटा वर्तमान पढ़ु छु हला सेटा हो जे कोन इक्वेटर रो डिस्टेंस निया जीवो हला काहे कि हम जानि छु जे पृथ्वी रो कोन अछि पृथ्वी रो उठे हला मिडिल लाइन अछि हला अर्थटा को टाइप रो अर्थ टा हो जी कमला लेंबू भलिया गोल बोले हम जाने छु जहा को अर्थ रो शेप को कोन को हा जाए ओब्लेट शेप बोली को हा जाए. ओके अर्थ रो शेप हो छी ओब्लेट और जेड शेप. ओब्लेट और जेड शेप बोलिया को कहा जाए अर्थ रो शेप. ठीक अछि अर्थ रो शेप को ओब्लेट बा जेड शेप बोली कहा जाए. एबे अर्थ रो शेप टा ओब्लेट जेड रो अर्थ टा कोन पृथ्वी कमला लेंबू भलिया गोल जोथरे पृथ्वी टा मिडिल पार्ट रे मिडिल पार्ट माने कोन पृथ्वी को जो लाइन टा एग्जैक्टली दुई भाग रे डिवाइड करे पृथ्वी को जो लाइन टा एग्जैक्टली दुई भाग रे डिवाइड करे काहे कि ना पृथ्वी होची जस्ट लाइक ए स्फीयर. स्फीयर माने कोन गोलक आ स्फीयर को जो लाइन टा समान दुई भाग रे डिवाइड करे ताको हमें कहबा कोन इक्वेटर. लेगुडा आमे कॉमनली जानिछु विषुव वृत्त विषुव रेखा जहा को 0 डिग्री वैल्यू दिया जाए तारो ऊपर पार्ट ता जेतु हाफ रहिला तो सेटा को नॉर्दर्न हेमिस्फीयर बोली कहा जाए. नॉर्दर्न हेमिस्फीयर आ तळे जो पार्ट ता रहिला ताकु सदर्न हेमिस्फीयर बोली कहा जाए. नॉर्दर्न हेमिस्फीयर आउ सदर्न हेमिस्फीयर दुटा पार्ट अछि दुटा अर्ध गोलक नॉर्दर्न हेमिस्फीयर एंड सदर्न हेमिस्फीयर. तो एबे कथा हला कि इक्वेटर जो दुई भाग रे विभक्त कला पृथ्वी को नॉर्दर्न हेमिस्फीयर और सदर्न हेमिस्फीयर सेई इक्वेटर पाखरे पृथ्वीटा कोन अछि ठीके बेसी पेटुआ अछि हला इक्वेटर पाखरे पृथ्वीटा ठीके पेटुआ अछि बल्स्ट कहिबा बल्स्ट माने फुली कि अछि पेटुआ हे कि अछि बल्स्ट अछि. ओके पेटुआ है कि अछि एमति पेटुआ रहिबार कारण कोन बिकॉज एई जगह रे पृथ्वी रो स्पीड टा सबबेले मन रखिबा ला रोटेशन पृथ्वी निज चारि पटे रोटेट करे पृथ्वी को रोटेट करिया पय त समय केते लागे ला रोटेशन पीरियड. रोटेशन पीरियड माने पृथ्वी निज चारि पटे थरे घुरिबा पय समय लागुछि 23 आवर्स 56 मिनिट 23 घंटा आ 56 मिनिट 23 घंटा 56 मिनट जहाँ को हमें कौन 24 आवर्स बोली नहीं जाओ. ओके जहाँ को हमें 24 आवर्स बोली नहीं जाओ 24 घंटा बोली धरी नौ ला को हमें गोटे सोलर डे बोली को 24 घंटा गोटे दिन जो होची ला सूर्य मुंड ऊपर अछि नेक्स्ट दिन पुरी सूर्य जो जते बेले मुंड ऊपर रहइबो ला आज ठारु काली जाए ଏଇଟା ହେଲା କ'ଣ 24 ଆୱାର୍ସ ତ ସେଇଟା ସନ୍ ଅନୁସାରେ ନିଆଯାଏ ବୋଲି ତାକୁ ସୋଲାର ଡେ ବୋଲି କୁହାଯାଏ. ଓକେ ଯୋଉଟା କି ଇନଫ୍ୟାକ୍ଟ ରୋଟେସନ ହଉଛି କେତେ 23 ଆୱାର୍ସ 56 ମିନିଟ ସୋଲାର ଡେ 24 ଘଣ୍ଟାଟାକୁ ଆମେ କ'ଣ ସୋଲାର ଡେ ବୋଲି କହୁ କିନ୍ତୁ 23 ଘଣ୍ଟା 56 ମିନିଟ ଯୋଉଟା ଆକ୍ଚୁଆଲ ରୋଟେସନ ପିରିୟଡ଼ଟା ପୃଥିବୀକୁ ଆକ୍ଚୁଆଲିରେ ବୁଲିବା ପାଇଁ କେତେ ସମୟ ଲାଗେ 23 ଘଣ୍ଟା 56 ମିନିଟ ଲାଗେ ଯାହାକୁ ଆମେ 24 ଘଣ୍ଟା ବୋଲି ସୂର୍ଯ୍ୟ ଅନୁସାରେ ନେଇଯାଉ ଯାହାକୁ ସୋଲାର ଡେ ବୋଲି କୁହାଯାଏ. ବୁଝିପାରିଲେ ଏତିକି ଆଉ ସେ ଯୋଉ 23 ଘଣ୍ଟା 56 ମିନିଟ ଯୋଉ ଆମେ ଲେଖିଲେ ତାକୁ ସାଇଡ୍ରାଲ ଡେ ବୋଲି କୁହାଯାଏ. ଓକେ ତାକୁ ସାଇଡ୍ରାଲ ଡେ ବୋଲି କୁହାଯାଏ. ସାଇଡ୍ରାଲ ଡେ ମାନେ ହଉଛି ଆକ୍ଚୁଆଲ ରୋଟେସନ ପିରିୟଡ 23 ଘଣ୍ଟା 56 ମିନିଟ ସୋଲାର ଡେ ମାନେ ହଉଛି ସନ୍ ଅନୁସାରେ ରୋଟେସନ ପିରିୟଡ 24 ଘଣ୍ଟା ତ ସୋଲାର ଡେ ଠାରୁ ସାଇଡ୍ରାଲ ଡେ ଟା 4 ମିନିଟ କମ୍ ଥାଏ. ଏଇଟା ଟିକେ ମନେ ରଖିବା ବେଳେବେଳେ ଏକ୍ଜାମ୍ରେ ପଚାରି ଦିଏ କୋଉଠି କେମିତି.
ଲା ଗୋଟେ ସୋଲାର ଡେ ଠାରୁ ଗୋଟେ ସାଇଡ୍ରାଲ ଡେଟା 4 ମିନିଟ୍ କମ୍ ଥାଏ, ଜଣା ପଡ଼ୁଛି ନା 24 ଘଣ୍ଟା ସେଟା 23 ଘଣ୍ଟା 56 ମିନିଟ୍। ତ ଏଠି ଆମେ ମନେ ରଖିବା କି ପୃଥିବୀ ଯେହେତୁ ବୁଲୁଛି ତ ପୃଥିବୀର ଗୋଟେ ସ୍ପିଡ୍ ଅଛି, ରୋଟେସନ୍ ସ୍ପିଡ୍। ପୃଥିବୀ ଯେହେତୁ ବୁଲୁଛି ତ ପୃଥିବୀର ଗୋଟେ ରୋଟେସନ୍ ସ୍ପିଡ୍ ଅଛି, ଓକେ। ଅର୍ଥ ହେଜ୍ ଏ ରୋଟେସନ୍ ସ୍ପିଡ୍, ପୃଥିବୀର ଗୋଟେ ରୋଟେସନ୍ ସ୍ପିଡ୍ ଅଛି ତାର, ଓକେ। ଅର୍ଥ ହେଜ୍ ଏ ରୋଟେସନ୍ ସ୍ପିଡ୍, ଆଉ ସେଇ ଯେଉଁ ରୋଟେସନ୍ ସ୍ପିଡ୍ଟା ଅଛି ସେ ରୋଟେସନ୍ ସ୍ପିଡ୍ଟା ମ୍ୟାକ୍ସିମମ୍ ଆଟ୍ ଦ ଇକ୍ୱେଟର୍, ସେଇ ରୋଟେସନ୍ ସ୍ପିଡ୍ଟା କ'ଣ ହେଉଛି, ଇଟ୍ ଇଜ୍ ମ୍ୟାକ୍ସିମମ୍ ଆଟ୍ ଦ ଇକ୍ୱେଟର୍। କେଉଁଠି ମ୍ୟାକ୍ସିମମ୍ ହେଉଛି, ଇକ୍ୱେଟର୍। ଯେହେତୁ ପୃଥିବୀଟା ଏଇ ଭଳିଆ ଅଛି ତ ପୋଲ୍ ପାଖରେ ସେଟା କ'ଣ ଅଛି, ପୋଲ୍ ପାଖରେ ଟିକେ ଦବିକି ଅଛି, ଇକ୍ୱେଟର୍ ପାଖରେ ଟିକେ ଫୁଲିକି ଅଛି। ତୁମେ ଦେଖୁନ, ଯଦି ତୁମେ ଇକ୍ୱେଟରରୁ ପୋଲ୍ ଆଡ଼କୁ ଯିବ, ଯଦି ତୁମେ ଇକ୍ୱେଟରରୁ ପୋଲ୍ ଆଡ଼କୁ ଯାଉଛ, ତାହେଲେ ତୁମେ ଦେଖିପାରୁଛ ଏଠି କ'ଣ ହେଉଛି, ଇକ୍ୱେଟର ଆଡ଼କୁ ଇକ୍ୱେଟର ବେଶୀ ପେଟୁଆ ଅଛି, ଯେତେ ପୋଲ୍ ଆଡ଼କୁ ଯାଉଛ ସେଟା ସରୁ ହେଇଯାଉଛି, ଓକେ। ଯେତେ ପୋଲ୍ ଆଡ଼କୁ ଯାଉଛ ଆମେ କ'ଣ, ସେଟା ସରୁ ହେଇଯାଉଛି ଏଇଭଳିଆ। ସେଇଥିପାଇଁ ଇକ୍ୱେଟରରେ କ'ଣ ହେଉଛି, ସ୍ପିଡ୍ଟା ମ୍ୟାକ୍ସିମମ୍ ଅଛି, ହେଲା। ସ୍ପିଡ୍ ଅଫ୍ ରୋଟେସନ୍ ଇଜ୍ ମ୍ୟାକ୍ସିମମ୍ ଆଟ୍ ଦ ଇକ୍ୱେଟର, ଓକେ। ସ୍ପିଡ୍ ଅଫ୍ ରୋଟେସନ୍ ଇଜ୍ ମ୍ୟାକ୍ସିମମ୍ ଆଟ୍ ଦ ଇକ୍ୱେଟର, ଏଟା ସବୁବେଳେ ମନେ ରଖିବା। ସେଠି ଲେଖିବି ମୁଁ କାହିଁକି, ହେଲା। ତୁମେ ଜାଣିଛ ଡିଷ୍ଟାନ୍ସ ବାଏ ଟାଇମ୍ ଇଜ୍ ଇକ୍ୱାଲ୍ ଟୁ ସ୍ପିଡ୍, ଜାଣିଛ ନା ନାଇଁ? ଡିଷ୍ଟାନ୍ସ ବାଏ ଟାଇମ୍ ଇଜ୍ ଇକ୍ୱାଲ୍ ଟୁ ସ୍ପିଡ୍ ହୁଏ ବୋଲି ଫିଜିକ୍ସରେ ପଢ଼ୁଛ, ହେଲା। କେତେ ଡିଷ୍ଟାନ୍ସ ଯିବା ପାଇଁ କେତେ ଟାଇମ୍ ଲାଗୁଛି ତାକୁ ତାର ସ୍ପିଡ୍ ବୋଲି କୁହାଯାଏ। ତ ଇକ୍ୱାଟର ଗୋଟେ ଡିଷ୍ଟାନ୍ସ, ଇକ୍ୱାଟରରେ ଥରେ ବୁଲିବା ଗୋଟେ ଡିଷ୍ଟାନ୍ସ, ଆଉ ପୋଲ୍ ପାଖରେ ଥରେ ବୁଲିବା ଗୋଟେ ଡିଷ୍ଟାନ୍ସ, ଯୋଉଠି ବି ପୃଥିବୀରେ ଥରେ ବୁଲିବ ସେଟା ଗୋଟେ ଡିଷ୍ଟାନ୍ସ। ତ ଏବେ ମୋତେ କୁହ କି ଡିଷ୍ଟାନ୍ସ ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଇକ୍ୱାଟରରେ ବେଶୀ ଡିଷ୍ଟାନ୍ସ ବୁଲିବାକୁ ପଡ଼ିବ, ପୋଲରେ କମ୍ ଡିଷ୍ଟାନ୍ସ ବୁଲିବାକୁ ପଡିବ, ଠିକ ନା? ଇକ୍ୱାଟରରେ ବେଶୀ ଡିଷ୍ଟାନ୍ସ ବୁଲିବାକୁ ପଡ଼ିବ, ପୋଲରେ କମ୍ ଡିଷ୍ଟାନ୍ସ ବୁଲିବାକୁ ପଡିବ। କିନ୍ତୁ ବୁଲିବା ପାଇଁ ସମୟ କେତେ ଲାଗୁଛି, ବୁଲିବା ପାଇଁ ଯୋଉ ସମୟଟା ଲାଗୁଛି ସେଟା କେତେ ଲାଗୁଛି, ବୁଲିବା ପାଇଁ ଯୋଉ ସମୟଟା ଲାଗୁଛି ସେଟା ଓନ୍ଲି ହେଉଛି 24 ଆୱାର୍ସ। ସେଟା ତୁମେ ପୋଲ ପାଖରେ ପୃଥିବୀ ବୁଲୁ ସେଟା ବି 24 ଘଣ୍ଟା, ଇକ୍ୱାଟର ପାଖରେ ପୃଥିବୀ ବୁଲୁ ସେଟା ବି 24 ଘଣ୍ଟା, ଯୋଉଠି ବି ପୃଥିବୀ ବୁଲିଲା, ପୃଥିବୀର ଏନି ପାର୍ଟ ଯୋଉଟା ବି ବୁଲୁଛି ସେଟା 24 ଘଣ୍ଟା, ସେଟା କନଷ୍ଟାଣ୍ଟ, ଓକେ। ମାନେ କହିବାର ଅର୍ଥ ହେଉଛି ଏଠି ଗୋଟେ ପ୍ଲେସ୍ ଅଛି, ଇଏ ବି ବୁଲିବା ପାଇଁ 24 ଘଣ୍ଟା ଲାଗିବ, ଏଠି ଗୋଟେ ପ୍ଲେସ୍ ଅଛି ଇଏ ବି ବୁଲିବା ପାଇଁ 24 ଘଣ୍ଟା ଲାଗିବ, ଇଏ ବି ବୁଲିବା ପାଇଁ 24 ଘଣ୍ଟା, ଇଏ ବି ବୁଲିବା ପାଇଁ 24 ଘଣ୍ଟା। ତ ଏଇ ପ୍ଲେସ୍ଟା କେତେ ବୁଲୁଛି, ଏଇଭଳିଆ ବୁଲୁଛି, ଏଇ ପ୍ଲେସ୍ଟା ଏଇଭଳିଆ ବୁଲୁଛି, ଏଇ ପ୍ଲେସ୍ଟା ଏଇଭଳିଆ ବୁଲୁଛି। ସବୁଠୁ ବେଶୀ କୋଉଟା ବୁଲୁଛି, ଇକ୍ୱାଟର, ଓକେ। ମାନେ ଡିଷ୍ଟାନ୍ସ ବେଶୀ ଅଛି ସେଇଥିପାଇଁ ସ୍ପିଡ୍ଟା କ'ଣ ହବ, ମ୍ୟାକ୍ସିମମ୍ ହବ। କୋଉ ସ୍ପିଡ୍ ମ୍ୟାକ୍ସିମମ୍ ହବ, ରୋଟେସନ୍ ସ୍ପିଡ୍ ମ୍ୟାକ୍ସିମମ୍। ବୁଝିପାରିଲେ, ରୋଟେସନ୍ ସ୍ପିଡ୍ଟା ମ୍ୟାକ୍ସିମମ୍ ହବ, ଆଉ ସେଇ ରୋଟେସନ୍ ସ୍ପିଡ୍ଟା ହେଲା ମିନିମମ୍ ହେବ ଆଟ୍ ଦ ପୋଲ୍, ମିନିମମ୍ ହବ ବା ନିୟରଲି ଜିରୋ ହବ ବା ପୁରା ଜିରୋ ବି ହେଇଯିବ ଆଟ୍ ପୋଲ, କାହିଁକି ନା ପୋଲ୍ ହେଉଛି ଗୋଟେ ପଏଣ୍ଟଟା। ପୋଲ୍ଟା କ'ଣ, ପୋଲ୍ ହେଉଛି ଗୋଟେ ପଏଣ୍ଟଟା, ହେଲା। ଉପରକୁ ଉପରକୁ ଗଲେ ଆମେ ପୋଲ୍ଟା କ'ଣ ପାଇବା, ପୋଲ୍ଟା ଦୁଇଟା ପଏଣ୍ଟ ପାଇବା, ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍। ଏତିକି ବୁଝିଗଲେ କି ଆମେ, ତ ଲାଟିଟ୍ୟୁଡ୍ କାହାକୁ କୁହାଯାଏ, ଲାଟିଟ୍ୟୁଡ୍ ବା ଅକ୍ଷାଂଶର ଅର୍ଥ ହେଉଛି କ'ଣ, ଆଙ୍ଗୁଲାର ଡିଷ୍ଟାନ୍ସ ଫ୍ରମ୍ ଦ ଇକ୍ୱାଟର, ଓକେ। ଏଠି ଲେଖା ହେଇଛି ଦେଖ, ଆଙ୍ଗୁଲାର ଡିଷ୍ଟାନ୍ସ ଅଫ୍ ଦ ପ୍ଲେସ୍ ଫ୍ରମ୍ ଦ ଇକ୍ୱାଟର, ଇକ୍ୱାଟର ଠାରୁ ଗୋଟେ ପ୍ଲେସ୍ର ଆଙ୍ଗୁଲାର ଡିଷ୍ଟାନ୍ସ କେତେ ଅଛି। ଆଙ୍ଗୁଲାର ଡିଷ୍ଟାନ୍ସ ମାନେ ଆମେ କ'ଣ ବୁଝିବା, ଆଙ୍ଗୁଲାର ଡିଷ୍ଟାନ୍ସ ମାନେ ମନେକର ମୁଁ ଗୋଟେ ପ୍ଲେସ୍ ନେଲି ଏ, ଆଉ ଗୋଟେ ପ୍ଲେସ୍ ନେଲି ବି, ଠିକ ଅଛି, ଆଉ ଗୋଟେ ପ୍ଲେସ୍ ନେଲି ବି, ଏମାନଙ୍କ ଭିତରେ ଆଙ୍ଗୁଲାର ଡିଷ୍ଟାନ୍ସ, କମନ୍ ଡିଷ୍ଟାନ୍ସ କେମିତି କଢ଼ା ହବ, କମନ୍ ଡିଷ୍ଟାନ୍ସଟା ଏମିତି କଢ଼ା ହବ, ଏଇଟା ହେଲା କମନ୍ ଡିଷ୍ଟାନ୍ସଟା।
କିନ୍ତୁ ଏଙ୍ଗୁଲାର ଡିଷ୍ଟାନ୍ସ ମୁଁ କେମିତି କାଢ଼ିବି? ଏଙ୍ଗୁଲାର ଡିଷ୍ଟାନ୍ସ କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ମୋତେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କଲି ଏଠି, ଓକେ, ଏଇଭଳିଆ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ସେପଟକୁ ଡ୍ର କଲି, ତାପରେ ଏଠି ମୁଁ ଏଙ୍ଗଲ୍ ମାପିଲି ଯେ ଏ ଆଉ ବି ଭିତରେ କେତେ ଏଙ୍ଗଲ୍ ଅଛି, ଓକେ, ଏ ଆଉ ବି ଭିତରେ କେତେ ଏଙ୍ଗଲ୍ ଅଛି, ସେଇ ଯେଉଁ ଏଙ୍ଗଲ୍ଟା ବାହାରିବ ସେଇଟାକୁ ମୁଁ କହିବି ଯେ କ'ଣ ଏ ଠାରୁ ବିଟା ଏତିକି ଏଙ୍ଗଲ୍ରେ ଅଛି, ସେଟା 30 ଡିଗ୍ରୀରେ ଥାଉ, 15 ଡିଗ୍ରୀରେ ଥାଉ, 20 ଡିଗ୍ରୀରେ ଥାଉ, 25 ଡିଗ୍ରୀରେ ଥାଉ, ଯେତେରେ ବି ଥାଉ, କ୍ଲିୟର୍? ବୁଝିଗଲେ? ମାନେ ଆମେ ଏବେ କ'ଣ କରିପାରିବା, ଏଇ ଯୋଉ ହାଫ୍ ଆମେ ପାଇଲେ ଏତିକି, ଏଇ ହାଫ୍ରେ ଆମେ ଗୋଟେ ପ୍ରୋଟେକ୍ଟର ରଖିପାରିବା। ପ୍ରୋଟେକ୍ଟର ମାନେ ତ ଜାଣିଛନ୍ତି, ହେଲା, ଏଠି ଜିରୋ ନେଇଗଲେ ମଝିରେ, ଆଉ ଏଠି ଗୋଟେ ପ୍ରୋଟେକ୍ଟର ରଖିଲେ, ପ୍ରୋଟେକ୍ଟର ସିଧା ଜିରୋର ସିଧାରେ କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ, ଓକେ। 90 ଡିଗ୍ରୀରୁ ଇଆଡ଼କୁ ଯଦି ଆସିବା ଆମେ କ'ଣ ହବ, କମି କମି ଆସିବ 0 ଡିଗ୍ରୀ ଯାଏ, ଇଆଡ଼କୁ ଯଦି ବି ଆସିବା ତାହେଲେ ବି 0 ଡିଗ୍ରୀ ଯାଏ କମି କମି ଆସିବ, କ୍ଲିୟର? ଓକେ, ସୋ ସେଇ ଅନୁସାରେ ତାର ଭ୍ୟାଲ୍ୟୁ ବାହାରିବ, ହେଲା। ସେଇ ଅନୁସାରେ ମନେକର ଏଇ ଯୋଉ ଲାଇନ୍ଟା ଆମେ ଡ୍ର କରିଥିଲେ ଏଇଟା, ହେଲା, ଏଇଟା କେତେ ଡିଗ୍ରୀରେ ଅଛି ଆମକୁ କାଢ଼ିବାକୁ ପଡ଼ିବ, ଯେ ଏଇଟା କେତେ ଡିଗ୍ରୀରେ ଅଛି, ତ ସେଇ ଅନୁସାରେ ତାର ଡିଗ୍ରୀ ଭ୍ୟାଲ୍ୟୁ ଆସିବ। ତ ସେଇ ଅନୁସାରେ ଆମର କ'ଣ ହବ, ଯେତିକି ଆମେ ଇକ୍ୱେଟରରୁ ଉପରକୁ ଉପରକୁ ଯିବା ସେତିକି କ'ଣ ହବ, ଭ୍ୟାଲ୍ୟୁ ଗୁଡ଼ାକ ବଢି ବଢି ଯିବ। 1 ଡିଗ୍ରୀ ହଉ, 2 ଡିଗ୍ରୀ ହଉ, 3 ଡିଗ୍ରୀ ହଉ, 4 ଡିଗ୍ରୀ ହଉ, 5 ଡିଗ୍ରୀ ହଉ, ଏମିତି କରିକି ଆମେ କୋଉ ଯାଏଁ ପହଞ୍ଚିବା, 90 ଡିଗ୍ରୀ ଯାଏ। ଆଉ ଯେହେତୁ ଏଇଟା ଆମେ ଉତ୍ତର ଗୋଲାର୍ଦ୍ଧରେ ଅଛି, ତ ସବୁ ପଛପଟେ ହେଲେ କ'ଣ ଲେଖିବା, ନର୍ଥ ଲେଖିବା, ସବୁ ପଛରେ ଆମେ ନର୍ଥ ଲେଖିବା। ତ ଏଇଭଳି ଭାବରେ ଆମେ କ'ଣ ପାଇବା, 0 ଡିଗ୍ରୀ ଠାରୁ ନେଇକି ଉପରକୁ 90 ଡିଗ୍ରୀ ଯାଏ 90ଟା ଲାଇନ୍ ପାଇବା, ଯାହାର 90ଟା ଭ୍ୟାଲ୍ୟୁ ରହିବ, ହେଲା କି? ଏତିକି ବୁଝିଗଲେ ଆମେ, 90ଟା ଲାଇନ୍ ପାଇଲେ ଯାହାର 90ଟା ଭ୍ୟାଲ୍ୟୁ ରହିଲା, ହେଲା। ସେଇ 90ଟା ଯୋଉ ଲାଇନ୍ ପାଇଲେ ସେମାନଙ୍କୁ ଆମେ କ'ଣ କହିବା, ସେମାନଙ୍କୁ ଆମେ କହିବା ଲାଟିଟ୍ୟୁଡ଼ନାଲ ଲାଇନ୍। ତ କ'ଣ କୁହାଯାଏ, ଲାଟିଟ୍ୟୁଡ଼ନାଲ ଲାଇନ୍ ବୋଲି କୁହାଯାଏ, ଓକେ। ସେଇଭଳିଆ ଲାଇନ୍ସ ମାନଙ୍କୁ ଲାଟିଟ୍ୟୁଡ଼ନାଲ ଲାଇନ୍ ବୋଲି ଆମେ କହିବା, ଦେ ଆର୍ କଲ୍ଡ ଦ ଲାଟିଟ୍ୟୁଡ଼ନାଲ ଲାଇନ୍, ଓକେ। ଏଇ ଯୋଉ ଲାଟିଟ୍ୟୁଡ଼ନାଲ ଲାଇନ୍ ଗୁଡ଼ାକ ବାହାରିବ, ହେଲା, ଏଇଟା ସବୁବେଳେ ଆମେ ମନେ ରଖିବା ଯେ ସମସ୍ତେ ପରସ୍ପର ଠାରୁ କେତେ ଡିଗ୍ରୀ ଡିଷ୍ଟାନ୍ସରେ ଅଛନ୍ତି, ହେଲା, ସମସ୍ତଙ୍କ ଭିତରେ କେତେ ଡିଗ୍ରୀ ଡିଷ୍ଟାନ୍ସ ଅଛି, ପ୍ରତ୍ୟେକ ଲାଇନ୍ ଭିତରେ କେତେ ଡିଗ୍ରୀର ଡିଷ୍ଟାନ୍ସ ରହିଲା କହିଲ, ପ୍ରତ୍ୟେକ ଲାଇନ୍ ଭିତରେ ଡିଷ୍ଟାନ୍ସ କେତେ ରହିଲା, କେତେ ଡିଗ୍ରୀ ଡିଷ୍ଟାନ୍ସ ରହିଲା, ହାଉ ମେନି ଡିଗ୍ରୀ ଡିଷ୍ଟାନ୍ସ, ପ୍ରତ୍ୟେକ ଲାଇନ୍ ଭିତରେ କେତେ ଡିଗ୍ରୀ ଡିଷ୍ଟାନ୍ସ ରହିଲା, 1 ଡିଗ୍ରୀ। ତ ସମସ୍ତେ 1-1 ଡିଗ୍ରୀ ଡିଷ୍ଟାନ୍ସରେ ଅଛନ୍ତି ମାନେ ଇକ୍ୱି ଡିଷ୍ଟାନ୍ସ, ସମାନ ଡିଷ୍ଟାନ୍ସରେ ଅଛନ୍ତି, ତା ଅର୍ଥ ହେଲା 1-1 ଡିଗ୍ରୀ ଡିଷ୍ଟାନ୍ସରେ ଅଛନ୍ତି ମାନେ ସମାନ ଡିଷ୍ଟାନ୍ସରେ ଅଛନ୍ତି, ଓକେ। ସେଇଥିପାଇଁ ଆମେ କହୁଛୁ କ'ଣ, ସେଇଥିପାଇଁ ଆମେ କହୁଛୁ, ଏଠି ଗୋଟେ ପଏଣ୍ଟ ଲେଖା ହେଲା କି ଏମାନଙ୍କୁ ପାରାଲେଲ୍ସ ବି କୁହାଯାଏ, ଏଇଭଳିଆ ଲାଇନ୍ସ ଗୁଡ଼ାକୁ ଯାହାକୁ ଆମେ ଲାଇନ୍ସ ଅଫ୍ ଲାଟିଟ୍ୟୁଡ଼ ବୋଲି କହିବା, ଓକେ, ବା ଏମାନଙ୍କୁ ପାରାଲେଲ୍ସ ବୋଲି କୁହାଯିବ, ପାରାଲେଲ୍ସ ଅଫ୍ ଲାଟିଟ୍ୟୁଡ଼ ମଧ୍ୟ କୁହାଯାଏ, ଯେଉଁମାନେ ଇକ୍ୱାଟର ସହିତ ପାରାଲେଲ୍ ଅଛନ୍ତି, ପରସ୍ପର ମଧ୍ୟ ପାରାଲେଲ୍ ଅଛନ୍ତି, ହେଲା ନା, ଇକ୍ୱାଟର ସହିତ ପାରାଲେଲ୍ ଅଛନ୍ତି ପ୍ଲସ୍ ନିଜ ନିଜ ସହିତ ବି ପାରାଲେଲ୍ ହିଁ ଅଛନ୍ତି, ଡନ୍, ବୁଝିଗଲେ ଏତିକି? ଫିର୍ ବି ଯଦି ଆମେ ଡିଷ୍ଟାନ୍ସ କାଢ଼ିବା, ଡିଷ୍ଟାନ୍ସ କାଢ଼ିଲେ କେତେ ବାହାରୁଛି ତାଙ୍କ ଭିତରେ, ପ୍ରତ୍ୟେକ ଲାଇନ୍ ଭିତରେ, ପ୍ରତ୍ୟେକ ହେଲା ଲଙ୍ଗିଟ୍ୟୁଡ଼ନାଲ ଲାଇନ୍ ଭିତରେ ଡିଷ୍ଟାନ୍ସ କେତେ ବାହାରୁଛି, 111.2 କିଲୋମିଟର, ଏଟା ବି ଏକ୍ଜାମ୍ରେ କୋଶ୍ଚିନ୍ରେ ପଚାରି ପାରିବ, ମନେ ରଖିବ, ଓକେ। ପ୍ରତ୍ୟେକ ଲାଇନ୍ ଅଫ୍ ଲାଟିଟ୍ୟୁଡ୍ ଭିତରେ ମାନେ 1 ଡିଗ୍ରୀ, 2 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, 3 ଡିଗ୍ରୀ, 4 ଡିଗ୍ରୀ, ହେଲା, ନର୍ଥରେ ଯେମିତି ବାହାରିବ ସାଉଥରେ ବି ସେମିତି ବାହାରିବ, ଓକେ। ଆଉ ପ୍ରତ୍ୟେକ ଲାଇନ୍ ଅଫ୍ ଲାଟିଟ୍ୟୁଡ଼ ଭିତରେ ଡିଷ୍ଟାନ୍ସ ରହିବ କେତେ, 111.2 କିଲୋମିଟର, ହେଲା, ସେଟା କେମିତି ବାହାରିବ, ହେ, ସେଇ ଜିନିଷ କେମିତି ବାହାରିବ ଯେ ଡିଷ୍ଟାନ୍ସ କେତେ ରହିବ, ହେଲା। ସେଠି କ'ଣ କରାଯିବ, ପୃଥିବୀର ସର୍କମ୍ଫିଅରେନ୍ସ ବାହାର କରାଯିବ, ହେଲା, ଅର୍ଥର ସର୍କମ୍ଫିଅରେନ୍ସ କେତେ, ସର୍କମ୍ଫିଅରେନ୍ସ ମାନେ କ'ଣ, ସର୍କମ୍ଫିଅରେନ୍ସ ମାନେ ତୁମେ କ'ଣ ବୁଝୁଛ, ସର୍କମ୍ଫିଅରେନ୍ସର ଅର୍ଥ ହେଉଛି, ହେଲା, ଅର୍ଥ ସର୍କମ୍ଫିଅରେନ୍ସ,
और त्र सरकमफेरेंस कहते हैं। ओके पृथ्वीर परिधि केते हला से जो गोलटा को आमे जदी मापीबा सेटा केते बाहरिबो अर्थर सरकमफेरेंस टा केते बाहरिबो व्हाट विल बी द सरकमफेरेंस ऑफ द अर्थ। ओके सरकमफेरेंस बाहर जे केते 40,075 किलोमीटर। ओके सरकमफेरेंस होची अर्थर 40,075 किलोमीटर। ओके 40,075 किलोमीटर यार सरकमफेरेंस रहउची। ओके फास्ट मैन टू मेजर द सरकमफेरेंस ऑफ अर्थ पृथ्वीर सरकमफेरेंस मापिबारे प्रथम लोक किए थिले ला पृथ्वीर सरकमफेरेंस मापिबारे प्रथम लोक किए थिले। फास्ट मैन टू मेजर द सरकमफेरेंस अर्थ वाज एराटोस्थेनिस किए थिले एराटोस्थेनिस एटा लेखिबिनि मन रखिबो सेमती एराटोस्थेनिस जहां को कोन फादर ऑफ ज्योग्राफी बोली कुहा The first man to measure the circumference of Earth was Eratosthenes and तांकु father of geography बोली कुहा। ओके तो ये जो सरकमफेरेंस बाहरिला यही सरकमफेरेंस अनुसार ही कौन करा गला से प्रत्येक लाइन भितरे केते किलोमीटर डिस्टेंस रहिबो सेटा बाहर करा जाई परिबो। ओके केते डिस्टेंस रहिबो सेटा बाहर करा जाई परिबो सेटा केते रहउची दीटा एडजेसेंट लैटिट्यूड भितरे केते डिस्टेंस रहूची 111.2 किलोमीटर। ठीक गला एति के बुझी गले आमे तापरे इंपोर्टेंट लैटिट्यूड उडा कोटा कोटा हला सब तो ऊपर तळ जाए सब लैटिट्यूड अछि इक्वेटर रु पोल जाए हला सब लैटिट्यूड ना लाइन गुडा को अछि किंतु इंपोर्टेंट लैटिट्यूड उडा को कोटा कोटा हला इंपोर्टेंट लैटिट्यूड कोटा कोटा हो माने जदी आमे पृथ्वी को नेबा हला पृथ्वीटा कौन थिला एबे तुम्हें सुनी थी जे पृथ्वी केते बंका अछि पृथ्वीटा 23.5 डिग्री बंका अछि। ओके एठे डिग्री को टिके मन रखियो आमर जो मन कर घंटा हला जो क्लॉक नै जीवो क्लॉक क्लॉक रे मन कर थरे जदी मिनिट घंटाटा बुलिला ताले आमर गोटे घंटा होछि थरे मिनिट घंटा बुलिला ताहले गोटे घंटा होच ता अर्थ होच कोन 1 आवर इज इक्वल टू 60 मिनिट होच थरे सेकंड घंटा जदी बुलिला ताहले गोटे मिनिट होच। ओके माने 360 डिग्री बुलिले कोन होच 60 सेकंड होच 1 मिनिट होच होदि ना ने। ओके तो सेटा दुई प्रकार मेजरमेंट निया जाय एक तो आमे कोन आवर को मिनिट रे मेजर करले मिनिट को सेकंड रे मेजर करले गोटे घंटा समान 60 मिनिट्स गोटे मिनिट समान 60 सेकंड आउटे मेजरमेंट आमे नहीं परिवा आउटे प्रकार मेजरमेंट निया जाई परिवा कौन रेडियन मेजरमेंट जहाँ को कहा जाए रेडियन मैंने मेजरमेंट रो अर्थ टा कौन जदि जे कोनसी कंटा सेटा घंटा कंटा हो किबा मिनिट कंटा हो थरे जदि बुलिला केते डिग्री बुलिला 360 डिग्री हला तो सेठी आमे 1 आवर इज इक्वल टू 360 डिग्री आमे नहीं परिवा तो 1 आवर इज इक्वल टू जमती आमे 60 मिनिट नोचू ठीक से वाला 1 आवर इज इक्वल टू 360 डिग्री मध्य ने दे परी। ओके समिति भी निया दे परी हला किंतु एक्चुअली रे कोनो वन आवर इज इक्वल टू 60 मिनिट। ओके 1 आवर इज इक्वल टू 60 मिनिट डाटा होती हमें टाइम अनुसार नै जाय। ओके ठीक से भलिया हमें 1 डिग्री हला गोटिए डिग्री समान। ओके जस्ट 1 डिग्री इज इक्वल टू भी कोन 60 मिनिट हमें नै परियो एटा आमे कौन नबा एंगल अनुसार। ओके okay.
वन डिग्री इज इक्वल टू हमें 60 मिनट नहीं पड़े, सॉरी हाँ ठीक अच्छे, वन डिग्री इज इक्वल टू 60 मिनट भी हमें नहीं पड़े। देख वन आवर इज इक्वल टू 60 मिनट सेटा हो कौन टाइम अनुसार ने वन डिग्री इज इक्वल टू 60 मिनट जोटा सेटा एंगल अनुसार ने गोटे आम टाइम अनुसार ने गोटे को आम एंगल अनुसार ने वन इज टेकन इज टाइम एंड द अदर वन इज टेकन इन एंगल एटा मन रखार अच्छे गोटे टाइम रे निया गोटे एंगल रे निया दुटा डिफरेंट डिफरेंट है गोटे टाइम डिस्टेंस अनुसार निया गोटे एंगल डिस्टेंस अनुसार सेटा कहीं मुझे मार्क कर कि तुम्हें स्कूल टाइम रे पढ़ी जे पृथ्वी केते बंके की अच्छी पृथ्वीटा एंगल ऑफ इंक्लाइनेशन ला पृथ्वीटा एंगल ऑफ इंक्लाइनेशन होची पृथ्वी टिके बंके की अच्छी जहाँ को कहा जाए गए 23.5 डिग्री 23.5 डिग्री बंके की अच्छी ठीक ना 23.5 डिग्री बंके की अच्छी बोले पृथ्वी को निया जाए ओके जहाँ को एंगल ऑफ टिल्ट कहा जाए एंगल ऑफ इंक्लाइनेशन भी कहा जाए बा एंगल ऑफ टिल्ट भी कहा जाए टिल्ट माने ढली की अच्छे 23.5 डिग्री सेटा काहेकि हला पृथ्वी कौन एटा मन कर एटा पृथ्वी हला तो पृथ्वीटा आगुरु ही कौन ढली नथिला पृथ्वी जेदले तयारी हला सेटा सीधा थिला सीधा थिवार अर्थ होची कि पृथ्वीर नॉर्थ पोल आउ साउथ पोल एमती सीधा सीधा थिला ओके तले साउथ पोल थिला उपरे नॉर्थ पोल थिला नॉर्थ साउथ एमती थिला सीधा सीधा बट जेहेतु आम जानी कौन है पृथ्वी उपरे जेबे ठारु पृथ्वी तयारी हेची तेबे ठारु एबे जाए हला लक्ष लक्ष कोटी कोटी वर्ष हलाने आ ए लक्ष लक्ष कोटी कोटी वर्ष भीतर कौन है पृथ्वी उपरे बहुत गुडा एस्ट्रॉइड पड़ी एस्ट्रॉइड माने कौन एस्ट्रॉइड माने पृथ्वी भलिया रॉक रे तयारी बा पत्थर रे तयारी सब्सटेंसेस गुडा को पदार्थ गुडा को बा जिंस गुडा को जो माने पृथ्वी जमती सूर्य चारिपटे बुलुची से माने भी सूर्य चारिपटे बुलुचंती से माने भी आम सौर मंडल गोटे गोटे पार्ट जेटा आम सोलार सिस्टम रे पड़ेगा से माने भी आम सोलार सिस्टम रो गोटे गोटे पार्ट तो से माने भी कौन हो जाती पृथ्वी रो ग्रेविटी जो अट्रैक्ट है बेले बेले कौन पृथ्वी उपर पड़ु था आई जो एस्ट्रॉइड पड़वार जो इवेंट थी यहाँ बेसी होता जो पृथ्वी फॉर्मेशन है पृथ्वी जो तैयारी है से समय कौन थी पृथ्वी आखरे पाखरे बहुत एस्ट्रॉइड थी तो सेटा विभिन्न ग्रह रे पड़िले किए अर्थ रे पड़ा किए मार्स रे पड़ा एमती करके पड़ी चल पड़ा जो कौन हम पृथ्वी जो एस्ट्रॉइड पड़ुची धर पृथ्वी को पृथ्वी एज के अर्थ रज के अर्थ रज हूँ पखापाखि 450 मिलियन वर्ष ओके 450 मिलियन इयर्स है 4.57 सन रज के सनरइज सनरइज हूँ 4.6 बिलियन इयर्स एक सूर्य तैयारी होता सेटा आम सोलार सिस्टम रे लिखा सोलार सिस्टम रे अच्छी सेटा एबे जस्ट मुझे कही दौ सन तैयारी होता 4.6 बिलियन इयर्स एगो ओके 4.6 बिलियन इयर्स एगो रो अर्थ हूँ 460 कोटी वर्ष पूर्व ओके 460 कोटी वर्ष पूर्वे सन तैयारी होता पृथ्वी तैयारी है पाखापाखि 457 कोटी वर्ष पूर्व आ 457 कोटी धरी दि 450 कोटी 450 कोटी वर्ष रु एवे जाए टिल डेट जदि मन कर प्रत्येक गोटे कोटी वर्ष रि गोटे एस्ट्रॉइड आम पड़वर हिसाब लगे जदि आम प्रत्येक गोटे कोटी वर्ष गोटे एस्ट्रॉइड पड़वर भी हिसाब लगे ताहले एबे जाए 450 एस्ट्रॉइड पड़ी सारी गोटे आकलन पर कौच ओके 450 एस्ट्रॉइड पड़ी सारी मिनिमम कथा मुझे जे प्रत्येक गोटे कोटी वर्ष भितर जदि गोटे एस्ट्रॉइड पड़ला 450 कोटी वर्ष भितर 450 एस्ट्रॉइड पड़ी आ एते 450 एस्ट्रॉइड पड़ला माने तांकर किछि मास थिवो ओजन थिवो तांकर सेटा कोन हिजे सेटा पृथ्वी रे ऐड हिजे से जिनसटा पृथ्वी सहित ऐड हिजे माने एक्स्ट्रा मास ऐड हिजे पृथ्वी रे एक्स्ट्रा मास ऐड हिजे माने जेमती जदि तुमको मन कर ठिया कर दिया गला आ तुमको गुड़ा जिनस धरे दिया गला हला से ओजन जो तुम कौन देहटा बैंड हो ना आईदर तुम आगो को बैंड हो ना पछ को बैंड हो जिनसटा धर बिकज से ओजन टा तुम कौन करुच्छी मास टा को
ବା ସେଣ୍ଟର ଅଫ ମାସଟାକୁ ଟିକେ ଅଲଗା କରିଦେଉଛି। କମନ ଜିନିଷଟା ଏଇଟା ଫିଜିକ୍ସରେ ଆମେ ସେଣ୍ଟର ଅଫ ମାସ ଏଟସେଟ୍ରା କଥା କହୁଛୁ, କିନ୍ତୁ ଗୋଟେ କମନ ଡେ ଟୁ ଡେ ଆକ୍ଟିଭିଟିରେ ତୁମେ ଭାବ, ତୁମକୁ ଗୋଟେ ଛୋଟ ପଥର ଦେଲେ ଧରିଦେଲ, ଆଉ ଗୋଟେ ବଡ଼ ପଥର ଦେଲେ ଧରିଦେଲ, ଆଉ ଟିକେ ବଡ଼ ପଥର ଧରେଇଲେ, ଏମିତି ହେବାରୁ କ'ଣ ହେବ, ଆଇଦର ତୁମ ବଡିଟା ସାମ୍ନାକୁ ବେଣ୍ଡ ହେଇଯିବ ନହେଲେ ପଛକୁ ବେଣ୍ଡ ହେଇଯିବ। ତ ଠିକ ସେଇ ଜିନିଷ ପୃଥିବୀ ସହିତ ବି ହେଇଛି, ହେଲା। ଆଷ୍ଟ୍ରଏଡ୍ ପଡ଼ି ପଡ଼ିକି କ'ଣ ହେଇଛି, ପୃଥିବୀର ଯୋଉ ଷ୍ଟାନ୍ସଟା ଥିଲା, ଯୋଉ ଟାଇପ୍ର ଥିଲା ପୃଥିବୀଟା ନର୍ଥ ସାଉଥ୍ ହେଇକି, ସେଟା କ'ଣ ହେଇଯାଇଛି, ସେଟା ବର୍ତ୍ତମାନ ଟିକେ ବଦଳି ଯାଇଛି, ହେଲା। ବର୍ତ୍ତମାନ ପୃଥିବୀର ଯୋଉ ଷ୍ଟାନ୍ସଟା ଅଛି ଏଟା ଏଇ ଟାଇପ୍ର ହେଇଯାଇଛି, ହେଲା। ମାନେ ପୋଲ ଏଠି ଥିଲା ନର୍ଥ ପୋଲ, ଏବେ ନର୍ଥ ପୋଲ କୋଉଠି ଅଛି, ଏଠି ଅଛି। ଓକେ, ସାଉଥ୍ ପୋଲ ଏଠି ଥିଲା, ବର୍ତ୍ତମାନ ସାଉଥ୍ ପୋଲଟା କୋଉଠି ଅଛି, ଏଠି ଅଛି। ମାନେ ଏ ଯୋଉ ପୋଲଟା ଅଛି ଏଟା କ'ଣ ହେଇଯାଇଛି, ପୋଲଟା ଟିକେ ସିଫ୍ଟ କରିଯାଇଛି, ପୋଲଟା ସିଫ୍ଟ କରିଯାଇଛି। ତୁମେ 2012 ମୁଭି ଦେଖିଛ, 2012 ମୁଭି, 2012ର ମୁଭି ଦେଖିବ, 2012 ଯୋଉ ଗୋଟେ ମୁଭି ଅଛି ପୃଥିବୀ ଧ୍ୱଂସ ହେଇଯାଉଛି ବୋଲି, ହେଲା। ସେଥିରେ ଲାଷ୍ଟରେ ମୁଭି ସରିଲା ପରେ ଦେଖିବ କ'ଣ, ଯେ ପୃଥିବୀର ପୋଲଟା ସିଫ୍ଟ କରିଯାଇଛି, ହେଲା। ଲାଷ୍ଟ ମାନେ ତାର ଲାଷ୍ଟ 2 ମିନିଟ୍ ମୁଭିର ଅଛି, ସେଥିରେ କହିବ ସେ କ'ଣ, ପୃଥିବୀର ଯୋଉ ପୋଲଟା ଅଛି ଏଠି ଥିଲା, ଏବେ ଏଠିକି ପଳେଇ ଆସିଛି, ମାନେ ପ୍ରାୟ ପ୍ରାୟ ଇନଭର୍ଟେଡ୍ ହେଇଯାଇଛି, ବୁଲି ଯାଇଛି ପୁରା। ଓକେ, ତ କ'ଣ ହଉଛି, ପୃଥିବୀର ପୋଲଟା ସିଫ୍ଟ କରୁଛି, କେତେ ସିଫ୍ଟ କରିଛି ପୃଥିବୀର ପୋଲଟା ସେତେ ଦିନ ଭିତରେ, 23.5 ଡିଗ୍ରୀ। 23.5 ଡିଗ୍ରୀକୁ ଆମେ କେମିତି ଲେଖୁଛୁ, 23 ଡିଗ୍ରୀ 30 ମିନିଟ୍ ଲେଖୁଛୁ। 30 ମିନିଟ୍ କାଇଁ ଲେଖିଲେ, 1 ଡିଗ୍ରୀ ଯେଗଳୁ 60 ମିନିଟ୍, ତ ହାଫ୍ ଡିଗ୍ରୀ ଯେଗଳୁ କେତେ ହବ, 30 ମିନିଟ୍, ଏଙ୍ଗଲ ଅନୁସାରେ। ସେଇଥିପାଇଁ ଆମେ ଲେଖୁଛୁ 23.5 ଡିଗ୍ରୀ କିମ୍ବା 23 ଡିଗ୍ରୀ 30 ମିନିଟ୍ ବୋଲି ଲେଖୁଛୁ, କିମ୍ବା 23.5 ଡିଗ୍ରୀ ବି ଲେଖିପାରିବ, ହଉଛି ନା। ତା ଅର୍ଥ ପୋଲଟା କେତେ ସିଫ୍ଟ ହେଲା, 23.5 ଡିଗ୍ରୀ, ହେଲା। ପୋଲଟା ଏଠି 23.5 ଡିଗ୍ରୀ ସିଫ୍ଟ ହେଇଗଲା, ଏଇ ଜାଗାରେ ରହିଲା ପୋଲଟା। ତ ଏବେ ମାର୍କ କର, ପୃଥିବୀଟା ଏଇଭଳିଆ ଥିଲା, ଟିକେ ବଙ୍କେଇଗଲା। ପୃଥିବୀ ଯଦି ବଙ୍କେଇଲା ତାହେଲେ ଇକ୍ୱେଟର ବି ବଙ୍କେଇବ, ପୃଥିବୀ ଯଦି ବଙ୍କେଇଲା ତାହେଲେ ଇକ୍ୱେଟର ବି ବଙ୍କେଇବ, ହେଲା। ଆଗରୁ ଏଇଟା ଇକ୍ୱେଟର ଥିଲା, ଆଗରୁ ଏଇଟା ଇକ୍ୱେଟର ଥିଲା। ଓକେ, ସେ ଇକ୍ୱେଟର ବି କ'ଣ ହେଇଯାଇଛି, ବଙ୍କେଇ ଯାଇଛି, କେତେ ଡିଗ୍ରୀ ବଙ୍କେଇଛି, 23.5 ଡିଗ୍ରୀ ବଙ୍କେଇ ଯାଇଛି। ଓକେ, 23.5 ଡିଗ୍ରୀ ବଙ୍କେଇ ଯାଇଛି, ଏବେ ମାର୍କ କରିବା ବିଷୟ ହଉଛି କି ଯୋଉ ଜାଗାରେ ଆଗରୁ ଇକ୍ୱେଟର ଥିଲା, ବର୍ତ୍ତମାନ ସେ ଜାଗାରେ ଆଉ ଗୋଟେ ଲାଇନ୍ ରହିବ, ରହିବ ନା ନାହିଁ। ଯୋଉ ଜାଗାରେ ଆଗରୁ ଇକ୍ୱେଟର ଥିଲା, ବର୍ତ୍ତମାନ ସେଇ ଜାଗାରେ ଆଉ ଗୋଟେ ଲାଇନ୍ ରହିବ ନା ନାହିଁ, ଗୋଟେ ଡିଫରେଣ୍ଟ ଲାଇନ୍ ରହିବ, ହେଲା। ଆଉ ଗୋଟେ ଲାଟିଟ୍ୟୁଡ୍ ରହିବ, ଇକ୍ୱେଟର ଗୋଟେ ଲାଟିଟ୍ୟୁଡ୍ ଥିଲା, ବର୍ତ୍ତମାନ ସେଟା ଅଲଗା ଟିକେ ବୁଲିଯିବା କାରଣରୁ ସେ ଜାଗାରେ ଆଉ ଗୋଟେ ଲାଟିଟ୍ୟୁଡ୍ ରହିବ। ତ 0 ଡିଗ୍ରୀ କେତେ ସିଫ୍ଟ କଲା, 23.5 ଡିଗ୍ରୀ। ଓକେ, ତ ନୂଆ ଲାଟିଟ୍ୟୁଡ୍ ଏଠି କେତେ ଆସିଲା, 0+23, ହେଲା। 0+23 ମାନେ 23.5 ଡିଗ୍ରୀ ଆସିଲା। ଆଗରୁ ଇକ୍ୱେଟର ଯୋଉଠି ଥିଲା ସେଠି ବର୍ତ୍ତମାନ କିଏ ଅଛି, 23.5 ଡିଗ୍ରୀ ନର୍ଥ ଅଛି। ଆଗରୁ ଇକ୍ୱେଟର ଯୋଉଠି ଥିଲା ସେଠି କିଏ ଅଛି, 23.5 ଡିଗ୍ରୀ ସାଉଥ ଅଛି। 23.5 ଡିଗ୍ରୀ ସାଉଥ ଅଛି। ତ ଏଇ ଯୋଉ 23.5 ଡିଗ୍ରୀ ନର୍ଥ ଆଉ ସାଉଥ ଦୁଇଟା ଆମେ ନୂଆ ଲାଇନ୍ ନେଲେ, ଏଇମାନଙ୍କୁ କ'ଣ କୁହାଯାଏ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବୋଲି କୁହାଯାଏ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ବୋଲି ଏମାନଙ୍କୁ କୁହାଯାଏ। ଏତିକି ବୁଝିଗଲେ, ବାକି ପୋଲ କଥା ରହିଲା। ଏବେ ମାର୍କ କର, ପୋଲ ଯୋଉଠି ଥିଲା, ପୋଲଟା ଗୋଟେ ପଏଣ୍ଟ ଥିଲା, ପୋଲ 80 ପଏଣ୍ଟ ଥିଲା, ଏବେ ପଏଣ୍ଟଟା ଏଠି ସିଫ୍ଟ କରିଯାଇଛି, ହେଲା। ଏବେ ପୋଲ ଜାଗାରେ କ'ଣ ଆଉ ଗୋଟେ ଲାଇନ୍ ଆସିଲା, ପୋଲ ଜାଗାରେ ବର୍ତ୍ତମାନ ଗୋଟେ ନୂଆ ଲାଇନ୍ ଆସିଲା, କାହିଁକି ନା ପୋଲଟା ସେଠି ଥିଲା ଯେ ସେଟା ଗୋଟେ ଲାଇନ୍ ଥିଲା, କିନ୍ତୁ ପୋଲଟା ଯଦି ଅନ୍ୟ ଆଡ଼କୁ ସିଫ୍ଟ କରିଗଲା ସେ ଜାଗାରେ, ସରି, ସେଟା ଗୋଟେ ପଏଣ୍ଟ ଥିଲା,
କିନ୍ତୁ ପୋଲ ଯଦି ଅନ୍ୟ ଆଡ଼କୁ ସିଫ୍ଟ କରିଯିବ ସେଠି ଆଉ ପଏଣ୍ଟ ହେବ ନାହିଁ, ସେଠି ଗୋଟେ ଲାଇନ୍ ଆସିବ। କାହିଁକି ଲାଟିଟ୍ୟୁଡ଼ ଭିତରେ ଆମେ ଯେତେ ବି ଲାଟିଟ୍ୟୁଡ଼ ଦେଖିଲେ, 0 ରୁ 90 ଯାଏ, 0 ରୁ 90 ଯାଏ, ପଏଣ୍ଟ କେବଳ କେତେଟା, ଦୁଇଟା ପଏଣ୍ଟ, ଦୁଇଟା ପୋଲ ହିଁ ହେଉଛନ୍ତି ପଏଣ୍ଟ, ବାକି ସବୁ କ'ଣ ହେବେ, ଗୋଟେ ଗୋଟେ ସର୍କଲ ହେବେ। ସର୍କଲ ହେବେ ନା ନାହିଁ, ପୃଥିବୀ ଉପରେ ଯଦି ଆମେ ଗୋଟେ ଲାଇନ୍ ଡ୍ର କରୁଛୁ ସେଟା ଗୋଟେ ଗୋଟେ କ'ଣ ସର୍କଲ, ପ୍ରତ୍ୟେକ ଲାଟିଟ୍ୟୁଡ଼ନାଲ ଲାଇନ୍ ଗୋଟେ ଗୋଟେ ସର୍କଲ, ଇକ୍ୱାଟର ବି ଗୋଟେ ସର୍କଲ, 1 ଡିଗ୍ରୀ ବି ନର୍ଥ ବି ଗୋଟେ ସର୍କଲ, 10 ଡିଗ୍ରୀ ସାଉଥ ବି ଗୋଟେ ସର୍କଲ, 85 ଡିଗ୍ରୀ ନର୍ଥ ବି ଗୋଟେ ସର୍କଲ, 96 ଡିଗ୍ରୀ ସାଉଥ, 98 ଡିଗ୍ରୀ ନର୍ଥ, ସବୁ ଗୋଟେ ଗୋଟେ ସର୍କଲ, ସବୁ ଗୋଟେ ଗୋଟେ ସର୍କଲ ହେବେ। କାହିଁକିନା ଆମେ ଲାଇନ୍ ଡ୍ର କରୁଛୁ ପୃଥିବୀ ଉପରେ, ସେଟା ମିଟ୍ କରିଯିବ, ସର୍କଲ ହେବ। ତ ସବୁ ଲାଟିଟ୍ୟୁଡ଼ନାଲ ଲାଇନ୍ ଗୁଡ଼ାକ ପାରାଲେଲ ଅଟନ୍ତି ପରସ୍ପର ଠାରୁ, ସମସ୍ତେ ଗୋଟେ ଗୋଟେ ସର୍କଲ ଅଟନ୍ତି ବା ପାରାଲେଲ ସର୍କଲ ଅଟନ୍ତି ସବୁ ଗୋଟେ ଗୋଟେ। ଓକେ, ତ ଯେତେବେଳେ ପଏଣ୍ଟଟା ହଟିଗଲା ତ ସେ ଜାଗାରେ ଲାଇନ୍ ହେବ, ପଏଣ୍ଟଟା କେବଳ ଗୋଟିଏ ଯେ ହେବ ଉପରେ ଆଉ ଗୋଟେ ହେବ ତଳେ। ତ ଯୋଉ ଜାଗାରେ ଆଗରୁ ପଏଣ୍ଟ ଥିଲା ନର୍ଥ, ସେଟା ଯେତେବେଳେ 23.5 ଡିଗ୍ରୀ ଘୁଞ୍ଚିଗଲା, ତ ଏବେ କ'ଣ ହେଇଯାଇଛି, ସେଠି ଗୋଟେ ଲାଇନ୍ ଆସିଲା। ଏବେ ମାର୍କ କର 90 ଡିଗ୍ରୀଟା, ସରି ନର୍ଥ ପୋଲଟା କ'ଣ 90 ଡିଗ୍ରୀ ଭ୍ୟାଲୁ ଆମେ ଦଉଛୁ, ସାଉଥ ପୋଲକୁ 90 ଡିଗ୍ରୀ ଭ୍ୟାଲୁ ଦଉଛୁ। ତ 90ରୁ ତଳକୁ ଯୋଉ ଲାଇନ୍ ଆସିବ କେତେ ଡିଗ୍ରୀ ତଳେ ଅଛି, ସେଟା କେତେ ଡିଗ୍ରୀ ତଳେ ଅଛି, ଏଟା କେତେ ଡିଗ୍ରୀ ତଳେ, 23.5 ଡିଗ୍ରୀ ତଳେ ଅଛି। ତ 90 - 23.5 ଡିଗ୍ରୀ କେତେ ହବ, 90 - 23.5 ଡିଗ୍ରୀ ହେଇଯିବ 65.5 ଡିଗ୍ରୀ। ଓକେ, 65.5 ଡିଗ୍ରୀ ନର୍ଥ, 65.5 ଡିଗ୍ରୀ ସାଉଥ, ୟାକୁ କ'ଣ କହୁଛୁ ଆମେ, ଆଣ୍ଟାର୍କଟିକ ତଳଟାକୁ କହୁଛୁ ଆମେ ଆଣ୍ଟାର୍କଟିକ। ଆଣ୍ଟାର୍କଟିକା ଅଛି ବୋଲି ତାକୁ କହିଲେ ଆମେ ଆଣ୍ଟାର୍କଟିକ ସର୍କଲ। ଆଣ୍ଟାର୍କଟିକ ଗୋଟେ କଣ୍ଟିନେଣ୍ଟ ଅଛି, ଆଣ୍ଟାର୍କଟିକା ତଳେ ମହାଦେଶ, ଆଉ ଉପରେ ଆର୍କଟିକ ସି ଅଛି ବୋଲି ଆକୁ ଆମେ କହିଲେ କ'ଣ, ଆର୍କଟିକ ସର୍କଲ। ଆର୍କଟିକ ସର୍କଲ ଆଉ ଆଣ୍ଟାର୍କଟିକ ସର୍କଲ ହେଇଗଲା। ତ ଏଜ୍ ଏ ହୋଲ୍ ଆମର କ'ଣ ହେଲା, ଏତିକିଟା ଇମ୍ପୋର୍ଟାଣ୍ଟ ଲାଟିଟ୍ୟୁଡ୍ ଅଛି, ଆର୍କଟିକ ସର୍କଲ, ଆଣ୍ଟାର୍କଟିକ ସର୍କଲ, ଇକ୍ୱାଟର, ଟ୍ରପିକ ଅଫ କ୍ୟାନ୍ସର ଆଉ ଟ୍ରପିକ ଅଫ କ୍ୟାପ୍ରିକମ। ଏତିକି ଭଲସେ ବୁଝିଗଲେ, ଓକେ, ସେଇଠୁ ଆମେ ସିଫ୍ଟ କରିବା ଡାଇରେକ୍ଟଲି କୋଉଠିକି, ଏଇ ଚିତ୍ର, ମ୍ୟାପକୁ ନୋଟ୍ସ ବନେଇବାର କିଛି ଆବଶ୍ୟକତା ନାହିଁ, ମ୍ୟାପ ଖାଲି ତୁମର ବୁଝିବା ପାଇଁ, ମ୍ୟାପ ତୁମର କେବଳ ବୁଝିବା ପାଇଁ ଅଛି, କ୍ଲାସରେ ବୁଝିବ, ତାକୁ ନୋଟ୍ସ ନିଜେ ଯଦି ବନଉଛ ତାହେଲେ କେବଳ ନୋଟ୍ସକୁ ହିଁ ନୋଟ୍ସ ବନେଇବ, ଚିତ୍ର କରିବାର ଆବଶ୍ୟକତା ନାହିଁ, କୌଣସି ଚିତ୍ର କରିବାର ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ଟିକେ ହାଇୟର ପ୍ରିପାରେସନ କରୁଛନ୍ତି, ଓଏସ୍ ଏଟସେଟ୍ରା ପ୍ରିପେୟାର କରୁଛନ୍ତି, ଯେଉଁମାନଙ୍କୁ କେଉଁଠି କେମିତି ମ୍ୟାପ୍ ବନେଇବାକୁ ପଡ଼େ ଏକ୍ଜାମ୍ ସମୟରେ, ତ ସେଟା ସେମାନେ କରିପାରିବେ, ବଟ୍ ତୁମକୁ ଆବସୋଲ୍ୟୁଟଲି କିଛି ଦରକାର ନାହିଁ, କ୍ଲାସରେ ମ୍ୟାପ୍ ଚିତ୍ର ବୁଝିଗଲ। ଓକେ, ନୋଟ୍ରେ ନର୍ମାଲ ନୋଟ୍ସ ବନେଇଦେଲ, ଯେତେବେଳେ କିଛି ଡାଉଟ୍ ହେଲା କ୍ଲାସର PDF ଦେଖି ପକେଇଲ, ଭିଡ଼ିଓ ଦେଖି ପକେଇଲ, ରେକର୍ଡିଂ ତ ସବୁ ଆଭେଲେବଲ୍ ଅଛି, ହେଲା, ଆମର ଗ୍ରୁପ୍ ଅଛି, ଗ୍ରୁପ୍ରେ ପଚାରିଦେଲ, ହେଲା, ଗ୍ରୁପ୍ 24 ଘଣ୍ଟା ଆକ୍ଟିଭ ଅଛି, ପିଲା ଆମର ରାତି 3ଟା ବେଳେ ବି କ'ଣ କୋଶ୍ଚିନ୍ ପଠାଉଛନ୍ତି। ଓକେ, ସକାଳୁ ସକାଳୁ ଗରମ ଗରମ ନ୍ୟୁଜ୍ ମିଳିଯିବ, ଯେଉଁମାନେ ଗ୍ରୁପ୍ରେ ଆଡ୍ ହେଇନାହାନ୍ତି ତୁମକୁ ଗୋଟେ ଗୋଟେ ମେସେଜ୍ ଯାଇଥିବ ଦେଖିବ ସବସ୍କ୍ରାଇବର ମାନଙ୍କୁ। ଓକେ, ସେମାନେ ଆଡ୍ ହେଇପାରିବେ, ଯାହାର ଯାଇ ନାହିଁ ମୋତେ ମେସେଜ କରିବେ ଆଉ। ସକାଳୁ ସକାଳୁ ଗରମ ଗରମ ଖବର କାଗଜ କଟିଙ୍ଗସ ମିଳିଯାଇଥିବ, ପଢ଼ିପାରିବ, କରେଣ୍ଟ ଆଫେୟାର୍ସ ଓଡ଼ିଶା ଏଟସେଟ୍ରା, ଦିନ ସାରା କରେଣ୍ଟ ଆଫେୟାର୍ସ କଟିଙ୍ଗସ ଆସୁଥିବ, ମୋତେ ମେସେଜ କରିବ, ମୋ ନମ୍ବରରେ ମେସେଜ କରିଦେବ, ଆପ୍ରେ ଯୋଉ ଅଛି ନମ୍ବର, ହ୍ୱାଟ୍ସଆପ୍ରେ ମେସେଜ କର, ମୁଁ ଆଡ୍ କରିଦେବି, ଯାହାର ଆସିନି ଆଡ୍ ମୋତେ ପଠେଇଦେବ, ମୁଁ ଆଡ୍ କରିଦେବି।
কাম টু দ্য পিকচর, যেহেতু পৃথিবীটা কোণ হচ্ছে সূর্য চারিপটে বুলুছি, পৃথিবীকে সূর্য চারিপটে বুলিয়া পে কেতে সময় লাগুছি, 365 ডেজ, গোটে বর্ষ। ওকে, আর যে সে যে 365 ডেজটা আছে, পৃথিবী কেমিতি বুলুছি, হলা এটা মনে করো পৃথিবী হলা, পৃথিবীটা এক তো সিধা নাই, এক বঙ্কা আছে, কেতে বঙ্কা আছে, 23.5, পুনি কোণ হচ্ছে সে এমিতিয়া বুলুছি, হলা ও বলা দেখ পৃথিবীটা এমিতি এমিতি হউ নাই, হলা অঙ্কা বঙ্কা এমিতি হউ নাই, পৃথিবী গোটে টাইপর রহুছি, 23.5 ডিগ্রি বঙ্কা রহিলা, ইয়ে নিজ চারিপটে বুল্লি চাললা, সূর্য চারিপটে বুলিলা, মানে দুই প্রকার ঘূর্ণন হচ্ছে, এক তো রোটেসন হচ্ছে গোটে নিজ চারিপটে, তা সহিত সহিত সে পৃথিবী সূর্য চারিপটে বি বুলুছি, দ্যাট ইজ রিভলিউশন, হলা যেটা নিজ চারিপটে বুলিলা সেটা হলা রোটেসন, সূর্য চারিপটে বুলিলা সেটা হলা রিভলিউশন, নিজ চারিপটে বুলিলা 24 ঘন্টা আমি নেই গলে, সূর্য চারিপটে বুলিয়া পে কেতে সময় লাগুছি, 365 ডেজ লাগুছি, 365 দিন লাগুছি না, 365 ডেজ, ইয়েস 365 ডেজ লাগুছি, 365 দিন লাগুছি, বুঝি পারলে না, 365 ডেজ। আব এই যে 365 ডেজ লাগুছি, এই 365 রে পৃথিবী যেতে বুলি যাচ্ছে সূর্য চারিপটে থরে, ওকে, তাকে গোটে ট্রপিক্যাল ইয়ার বলে কুহা যায়, তাকে কোণ কুহা যায়, গোটে ট্রপিক্যাল ইয়ার বলে কুহা যায়, 365 ডেজ যে পৃথিবী কু লাগুছি বুলিয়া পাই, তাকে গোটে ট্রপিক্যাল ইয়ার বলে কুহা যায়, ট্রপিক্যাল ওয়ার্ডটা কোটু আসলে সন রু আসলা, হলো সূর্য চারিপটে বুলুছি, সোলার ইয়ার কই পারিবা বা ট্রপিক্যাল ইয়ার কই পারিবা, যেটা আমার নেক্সট যে সোলার সিস্টম চ্যাপ্টার আছে সেতিরে মু লেখিবি, সেটা এবে জাস্ট মু কহুছি, হলো সেটা সেই চ্যাপ্টারে লেখা হবে, ওকে। নেক্সট, তো যেতে ওয়ান ট্রপিক্যাল ইয়ার বা 365 ডেজ বুলুছি পৃথিবী, তো সেই সময় পৃথিবী সহিত কোণ কোণ ঘটনা হচ্ছে, হলো কাহা কাহা সহিত তার দেখা হচ্ছে, কে কে তাকে ডরাইলে ধমকাইলে, সেসব গুড়াক আমি ডিসকস করিব, মুটে ছোট হয়ে যায় কাহিঁকি না পেজ টিকে দরকার আছে, এটি মু দেখা যাচ্ছি না টিকে টিকে, তো অ্যাজ ইউ ক্যান সি পৃথিবী সহিত ওয়ান ইয়ার ভিতরে কোণ কোণ হচ্ছে ঘটনা দুর্ঘটনা, তাকে দেখাইবা পাই আমি এটি গোটে চিত্র করছি, ওকে। এই চিত্রের দেখ কোণসি জায়গার বি অর্থর যে টিল্ট অছি সেটা সেম হি অছি, অছি না নাই, অর্থর টিল্ট এটি, টিল্ট মানে কোণ, যে অর্থটা বঙ্কেইছি এমিতি হি বঙ্কেইছি, এমিতি হি বঙ্কেইছি, এমিতি হি বঙ্কেইছি, সব জায়গায় সেম, হলো সব জায়গায় সেম অছি, কোণসি জায়গায় ডিফরেন্ট নাই, কোণসি জায়গায় সব জায়গায় এমিতি হি অছি, কো জায়গায় এমিতি হে যায় না, হলো সব সেম, এমিতি হি রহিব পৃথিবী আর বুলি, বুঝি পারুছন্তি। এবে আসিলা কথা কি, মনে করা আমি স্টার্ট কলে কেবে ঠারু, মার্চ মাসরু আমি স্টার্ট কলে, এবেটারু স্টার্ট করিবা মার্চ রু, হলো মার্চ 21 তারিখ, হলো আমি ডাইরেক্ট গোটে ডেট নেবা কোণ, মার্চ 21 বা তারি আখপাখ দিন, মার্চ 22, মার্চ 20, মার্চ 19, মার্চ 18, মার্চ 25, এমিতি 6-7 দিন ইয়াড়ে সিয়াড়ে নেই যাই পারি, গোটে একজাক্ট ডেট নেই গলে মার্চ 21 তারিখ, মার্চ 21 তারিখ দিন কোণ হব, এই চিত্রের কেমিতি দেখা যাচ্ছে, চিত্রের দেখা যাচ্ছে যেমন সূর্যটা কোণ, সূর্যরশ্মি গুড়াক পোলরে পড়লা ভাড়া দেখা যাচ্ছে না, সূর্যরশ্মিটা পোলরে পড়লা ভাড়া দেখা যাচ্ছে, কিন্তু এটি মার্ক কর পৃথিবীটা সূর্য চারিপটে এমিতি বুলু নাই, সূর্য মঝিরে অছি আর সে এইভাবে বুলুছি, ওকে। তো এটি যে আমি চিত্রটা নেইছু, এটা সূর্য হেলা বড় হয়ে যায় কিছু সময় পাই, সব ফেসিলিটি আছে, এবে মার্ক কর, এবে ঠিক দেখা যাব কি, এটা সূর্য হেলা, এটা সূর্য আছে, ওকে, সূর্য চারিপটে পৃথিবী এমিতি বুলুছি, এইভাবে নিজে বি বুলুছি আউ সূর্য চারিপটে বি বুলুছি,
ତ ମାର୍କ କର, ଗୋଟେ ପଏଣ୍ଟ ହେଲା ଏମିତିଆ, ହେଲା ଯୋଉଟା ତମକୁ ଦେଖାଯାଉଛି, ଆଉ ଗୋଟେ ପଏଣ୍ଟ ହେଲା ଏମିତିଆ, ଆଉ ଗୋଟେ ଏମିତିଆ ପଏଣ୍ଟ ଯୋଉଟା ମୋ ପଛପଟେ ରହିଲା, ଆଉ ଯୋଉ ଉପର ତଳ ଯୋଉ ଦେଖାଯାଉଛି ସେଟା ଆକ୍ଚୁଆଲି ଏମିତି, ତଳଟା ଆକ୍ଚୁଆଲି ଏମିତି ଦେଖୁଛ, ତଳଟା ତଳଟା ଦେଖାଯାଉଛି, ହେଲା ସ୍ପ୍ରିଙ୍ଗ ଇକ୍ୱିନକ୍ସ ଯୋଉ ଲେଖା ହେଇଛି ତଳ ଚିତ୍ରଟା ସେଟା ଏମିତିଆ, ସେଟା ସୂର୍ଯ୍ୟ ଅଛି, ଇଆଡ଼େ ଅର୍ଥ ଅଛି ପୃଥିବୀ, ଆଉ ଗୋଟେ ଉପର ଚିତ୍ର ଯୋଉ March 21 ଆମେ ଲେଖିଲେ ସେଟା ଏମିତି, ଏଇଭଳିଆ ଏଠି ସୂର୍ଯ୍ୟ ଅଛି, ଏଠି ପୃଥିବୀ ଅଛି, ଏମିତି ବୁଲୁଛି, ମଝିରେ ସୂର୍ଯ୍ୟ ଅଛି, କେତେବେଳେ ସୂର୍ଯ୍ୟ ଇଆଡ଼େ ପୃଥିବୀ ଇଆଡ଼େ, କେତେବେଳେ ସୂର୍ଯ୍ୟ ଇଆଡ଼େ ପୃଥିବୀ ଇଆଡ଼େ, କେତେବେଳେ ସୂର୍ଯ୍ୟ ଏଠି ପୃଥିବୀ ସାମ୍ନାରେ, କେତେବେଳେ ପୃଥିବୀ ପଛରେ ସୂର୍ଯ୍ୟ, ଏଇଭଳିଆ ଉପର ତଳ ନୁହଁ, 2D ଡାଇଗ୍ରାମ ବୋଲି ଉପର ତଳେ ଦେଖାଯାଉଛି, ବୁଝିପାରିଲେ ଚିତ୍ରଟାକୁ? ଓକେ, ତ ନର୍ମାଲି କ'ଣ ହୁଏ, March 21, ଓକେ ଗୋଟେ ହଉଛି କ'ଣ March 21 ତାରିଖ, ଆଉ ଗୋଟେ ତାରିଖଟା ହଉଛି କେତେ September 23 ତାରିଖ, ଗୋଟେ ହେଲା March 21 ତାରିଖ, ଆଉ ଗୋଟେ ତାରିଖଟା ହଉଛି September 23, September 23ଟା କୋଉଟା, September 23ଟା ହଉଛି ଅପୋଜିଟରେ ଯୋଉଟା ନେଲେ, ଏଟା March 21ଟା ନେଲେ, ଏଟା September 23, ଓକେ ସରି ଏ ଚିତ୍ରରେ ଟିକେ ଓଲଟା ନେଇଛି, ତଳେ ଉପରେ ନେଇଛି, ଠିକ ଅଛି ମୁଁ ଚିତ୍ର ଅନୁସାରେ ନେଇଯାଉଛି, ଚିତ୍ର ଅନୁସାରେ ନେଇଯାଉଛି, ତଳଟାକୁ ସେ ଓକେ ଏଟାକୁ ମାର୍ଚ୍ଚ ନେଇଛି, ଯୋଉଟା ଯୋଉଟା ନେଲେ ବି ଚଳିବ, March 21 ନେଇଛି, ୟାକୁ ସେ September 23 ନେଇଛି, March 21 ତାରିଖ ଦିନ ଆଉ September 23 ତାରିଖ ଦିନ ସୂର୍ଯ୍ୟଟା କ'ଣ ହବ, ସୂର୍ଯ୍ୟଟା ଇକ୍ୱାଟର ଉପରେ ପଡ଼ିବ, ସୂର୍ଯ୍ୟ ଇକ୍ୱାଟର ଉପରେ ପଡ଼ିବାର ଅର୍ଥଟା କ'ଣ, ସୂର୍ଯ୍ୟ ଇକ୍ୱାଟର ଉପରେ ପଡ଼ୁଛି ବୋଲି ତାର ଅର୍ଥଟା କ'ଣ, ସୂର୍ଯ୍ୟ ଇକ୍ୱାଟର ଉପରେ ପଡ଼ୁଥିବାର ଅର୍ଥ ହଉଛି ଏଇଟା, ମନେକର ଏଇଟା ହେଲା ପୃଥିବୀ, ଏଇଟା ପୃଥିବୀଟା, ଓକେ ଏଠି ସୂର୍ଯ୍ୟ ଅଛି, ଠିକ ଅଛି ଏଠି ସୂର୍ଯ୍ୟଟା ଅଛି, ତ ସୂର୍ଯ୍ୟଟା ଏମିତି ପଡ଼ୁଛି ମଝିରେ ଇକ୍ୱାଟର ଉପରେ ସିଧା, ସୂର୍ଯ୍ୟ କିରଣ ଗୁଡ଼ାକ ସୂର୍ଯ୍ୟ ଠିକ ଏଇଭଳିଆ ପଡ଼ୁଛି, ସୂର୍ଯ୍ୟ କିରଣ ଏଇ ଜାଗାରେ ପଡ଼ୁଛି, ଇକ୍ୱାଟର ଉପରେ ପଡ଼ୁଛି, ଠିକ ଅଛି, ଯଦି ମନେକର ସୂର୍ଯ୍ୟଟା ଏମିତି ବଙ୍କେଇଲା, କିମ୍ବା ଏମିତି ଯଦି ସରି ଅର୍ଥଟା ଅର୍ଥଟା ଯଦି ଏମିତି ବଙ୍କା ଅଛି କିମ୍ବା ଏମିତି ବଙ୍କା ଅଛି, ତାହେଲେ ସୂର୍ଯ୍ୟ ରଶ୍ମି ସିଦ୍ର କ'ଣ ହଉଛି ଦେଖ, ଏଇଟା ସୂର୍ଯ୍ୟ ରଶ୍ମି, ଏଇଟା ପୃଥିବୀ ସିଧା ଅଛି, କୋଉଠି ପଡ଼ିଲା ଇକ୍ୱାଟର ଉପରେ, ପୃଥିବୀ ଯଦି ବଙ୍କେଇଲା ଆଇଦର ସେ ଉପରକୁ ମୁଭ୍ କରୁଛି ନହେଲେ ତଳକୁ ମୁଭ୍ କରୁଛି, ବୁଝି ନା ନାହିଁ, ପୃଥିବୀ ବଙ୍କା ଯଦି ଅଛି ତାହେଲେ ସେ ଉପରକୁ ନହେଲେ ତଳକୁ ମୁଭ୍ କରୁଛି, କ୍ଲିଅର, ଯଦି ପୃଥିବୀ ଏମିତି ବଙ୍କା ହେଲା, ହେଲା ପୃଥିବୀ ଯଦି ସାମ୍ନାକୁ ନହେଲେ ପଛକୁ ବଙ୍କେଇଲା ତାହେଲେ ସୂର୍ଯ୍ୟ ରଶ୍ମିଟା ଉପରକୁ ତଳକୁ ମୁଭ୍ କରୁଛି, ୟେସ୍ ବୁଝିପାରିଲେ, କିନ୍ତୁ ଯଦି ସୂର୍ଯ୍ୟଟା ଏମିତି ବଙ୍କା ହେଲା ସାଇଡ୍ ସାଇଡ୍କୁ ଯଦି ବଙ୍କେଇଲା ସୂର୍ଯ୍ୟ ରଶ୍ମିଟା ଆଉ ବଙ୍କେଇବ କି, ସୂର୍ଯ୍ୟ ପୃଥିବୀ ଏମିତି ଅଛି, ଏମିତି ଯଦି ହେଲା ତାହେଲେ ସୂର୍ଯ୍ୟ ରଶ୍ମି ଉପରକୁ ଗଲା, ଏମିତି ହେଲେ ସୂର୍ଯ୍ୟ ରଶ୍ମି ତଳକୁ ଗଲା, କିନ୍ତୁ ସୂର୍ଯ୍ୟ ଯଦି ଏଇଭଳିଆ ହେଲା କିମ୍ବା ଏଇଭଳିଆ ହେଲା ତାହେଲେ ସୂର୍ଯ୍ୟ ରଶ୍ମି ବଙ୍କଉଛି କି, ସେଇ ଜାଗାରେ ହିଁ ପଡ଼ୁଛି, ଓକେ ସୂର୍ଯ୍ୟଟା ରଶ୍ମିଟା ସେଇ ଜାଗାରେ ହିଁ ପଡ଼ୁଛି, ମାନେ ମୋର କହିବାର ଅର୍ଥ ହେଲା ଫାଷ୍ଟ ଏଇ ଚିତ୍ରକୁ ଦେଖ, ହେଲା ଏଇ ଯୋଉ ଚିତ୍ରଟା ଅଛି ଲୁକ୍ ଆଟ୍ ଦିସ୍, ହେଲା ଏଇଟା ହଉଛି ଆମେ ଜୁନ୍ 21 ସରି ଆମର ଏଇଟା ହଉଛି December 22 ତାରିଖ, December 22 ତାରିଖରେ ପୃଥିବୀ ଏମିତି ଥାଏ, ଏହି ସମୟରେ ଦେଖ ସୂର୍ଯ୍ୟଟା ଯେହେତୁ ସୂର୍ଯ୍ୟର ଦକ୍ଷିଣ ଗୋଲାର୍ଦ୍ଧଟା ସରି ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧଟା ସୂର୍ଯ୍ୟ ଆଡ଼କୁ ବଙ୍କେଇ ଯାଇଛି, ଆଉ ପୃଥିବୀର ଉତ୍ତର ଗୋଲାର୍ଦ୍ଧଟା କ'ଣ ହେଇଯାଇଛି, ସୂର୍ଯ୍ୟଠାରୁ ଦୂରେଇ ଯାଇଛି, ହେଇଛି ନା ଏଇଭଳିଆ ହେଇଛି, ଏମିତି ହେଇଯାଇଛି, ସିଧା ଥିଲା ଏମିତି ହେଇଯାଇଛି, 23.5 ଡିଗ୍ରୀ ବଙ୍କା ଥିବା ଯୋଗୁଁ ଏମିତି ହେଇଯାଇଛି, ଦେଖୁଛ ନା ଏଇଭଳିଆ, ତ ଏବେ ସୂର୍ଯ୍ୟର ଯୋଉ ଷ୍ଟ୍ରେଟ୍ ଲାଇନ୍ ଗୁଡ଼ାକ ସେଟା କୋଉଠି ପଡ଼ୁଛି, ଇକ୍ୱାଟରରେ ପଡ଼ୁନାହିଁ, ସେଟା କୋଉଠି ପଡ଼ୁଛି, ସେଟା କ୍ୟାପ୍ରିକନରେ ପଡ଼ୁଛି, କୋଉଠି ପଡ଼ିଲା, ସେଟା ଇକ୍ୱାଟରରେ ପଡ଼ିବା କଥା କିନ୍ତୁ ପଡ଼ିଲା କୋଉଠି,
पड़ीला कैप्रिकॉन रे पड़ीला। काहेकि कैप्रिकॉन रे पड़ीला बिकॉज पृथ्वी मैक्सिमम केते बंकीज 23.5 डिग्री बंकीज। तो जदि पृथ्वी सही पोजीशन रे रहला ए भलिया ताले सूर्यटा मैक्सिमम केते तळ को पड़िबो मैक्सिमम 23.5 डिग्री तल को पड़ और 23.5 डिग्री तले एवे पड़े आम कौन अच्छे ट्रॉपिक ऑफ कैप्रिकॉन अच्छे बुझीपारे कि पॉइंटा मैक्सिमम 23.5 डिग्री तले पड़ बस ठीक अच्छे। जदि सूर्यटा ये अच्छी सॉरी पृथ्वीटा ये अच्छी सूर्यटा एमती बंकाउ जदि पृथ्वीटा ये भाया है ऊपर को बंकाउ सनटा ऊपर को जा नहीं देख तार चित्रटा को देख मुझे घुंची जाए आर चित्रटा को देख यही चित्रटा को राइट साइड जो चित्रटा अच्छे एटा हूँ केवर एटा हूँ आमर जून 21 रो जून 21 रे कौन हो सूर्यटा पड़ा कथा कौटी इक्वेटर उपर पड़ा कथा किंतु जेहेतु पृथ्वीटा 23.5 डिग्री बंका अच्छी तो एवं सूर्यटा स्ट्रेट पड़ुची कौटी इक्वेटर रे न पड़ी कौटी पड़ुची ट्रॉपिक ऑफ कैंसर देख एटा हला इक्वेटर इक्वेटर उपर हला ट्रॉपिक ऑफ कैंसर ओके ट्रॉपिक ऑफ कैंसर रे स्ट्रेट पड़ुची साढ़े 23 डिग्री नॉर्थ माने कहिबार अर्थ हैला पृथ्वी जेते बेले सूर्य चारिपटे बुलुची आउ जेहेतु पृथ्वीटा बंके की अच्छी तो सनटा एक्चुअली कौन करुची गोटे जगार स्थिर रहूना गोटे जगार स्थिर रहूना हैला एटा सनरेज अच्छी सनरेज स्ट्रेट पड़ुची हैला पृथ्वी एमती अच्छी कौटी सेप्टेम्बर 23 रे सेप्टेम्बर 23 रे एमती अच्छी यही भाया देख तो स्ट्रेट सनरेज कौटी पड़ुची इक्वेटर रे ही पड़ुची कहीं पृथ्वीटा एमती बंका अच्छे हेलो कि मार्च 21 रे भी हो मार्च 21 रे भी हो एमती ही पड़ुची किंतु जदि आम जून 21 को देखा है जून 21 रे पृथ्वीटा कौन अच्छी सूर्य आड़ को बंकी देखुचे ना सूर्य आड़ को एमती बंकी उत्तर गोलार्धटा सूर्य आड़ को बंकी देख है उत्तर गोलार्धटा सूर्य आड़ को बंकी दक्षिण गोलार्धटा सूर्य ठार दूरे बिकज अफ दैट हला सूर्यटा सीधा पड़ा कथा सीधा थिले किंबा एमिति थिले किंतु जेहेतु पृथ्वीटा एमिति बंकेछि तो सनटा कौन हो जाइछि ऊपर को उठि जाइछि केते डिग्री ऊपर को उठिला 23.5 23.5 ऊपर को उठिला माने कोठी पड़िबो कैंसर ठीक तार अपोजिट मो पछ पटे जो चित्र एबे देखैथिली सेठी कौन होउछि एई बळे हो जाउछि 23.5 एमिति हेले 23.5 ऊपर कैंसर एमिति हेले 23.5 तळे कैप्रिकॉर्न माने पृथ्वीटा एमिति वर्ष सारा कौन होउछि बुली चालुछि निजे बुलुची सूर्य चारिपटे बुलुची भिन्न भिन्न प्रकार पोजिशन को आसुची आउ से पोजिशन अनुसार कौन हो सनटा इक्वाटर रोचे केते बेले कौन कैंसर जाए जाऊँगी पुणी थे केते बेले इक्वाटर को आसुची केते बेले पुणी थे कैप्रिकॉर्न को जाऊँगी पुणी थे इक्वाटर को आसुची ना नहीं देख ल जून 21 रु हिसाब कर जून 21 रे पृथ्वीटा सूर्यटा कौटी पड़ुला सनरेज गुड़ाक पृथ्वीर कौ जगह कैंसर रे पड़ुला ठीक कैंसर रे पड़ुला तापर मार्क कर तापर गोटे जिनस मार्क कर कि नेक्स्ट सेप्टेम्बर 23 रे कौन है इक्वेटर रे पड़ी उपर ओके सेठी इक्वेटर रे पड़ी सनरेज गुड़ाक सेठी आ कैंसर किंबा कैप्रिकॉन रे पड़ी ना हला एटी इक्वेटर रे पड़ी एटी भी इक्वेटर रे पड़ी सेप्टेम्बर 23 तापर सेप्टेम्बर 23 पर नेक्स्ट डेट कौन डिसेम्बर डिसेम्बर कड़े जा कैप्रिकॉन पुणी थरे हला मार्च आसु आसु कौन हो गला पुणी थरे इक्वेटर ओके माने मार्च और सेप्टेम्बर से इक्वेटर ऊपर पड़ुची बा इक्वेटर पाखा पाखी रहुची आउ जून आउ डिसेम्बर रे जून मास रे से कैंसर आड़ को जाउची आउ डिसेम्बर रे से कैप्रिकॉन आड़ को जाउची ठीक ना एबे कौन चली छि देखिलो एबे अक्टूबर 1 हला आज हमर बैच स्टार्ट हेछि फ्रेश बैच ओके जो मैंने सब्सक्राइब करने को चाहिए तांकु न्यूज दे दिंतु सब्सक्राइब कर पारे तो एथिरे कौन रहुची अक्टूबर एबे एक चली
ଅକ୍ଟୋବର 1 ମାନେ ଏବେ ଆମେ ସେପ୍ଟେମ୍ବର 23 ରୁ ବେଶୀ ନୁହଁ, 8 ଦିନ ଆଗରେ ଅଛୁ। ସେପ୍ଟେମ୍ବର 23 ମାନେ କ'ଣ? ଇକ୍ୱେଟରରେ, ମାନେ କହିବାର ଅର୍ଥ ହେଲା ବର୍ତ୍ତମାନ ସୂର୍ଯ୍ୟଟା ଷ୍ଟ୍ରେଟ କୋଉଠି ପଡୁଛି। ଷ୍ଟ୍ରେଟ ମାନେ କ'ଣ? ମୁଣ୍ଡ ଦିନ 12ଟା ବେଳେ ସୂର୍ଯ୍ୟଟା ମୁଣ୍ଡ ଉପରେ ରହିବ, ଦିନ 12ଟା ବେଳେ ସୂର୍ଯ୍ୟଟା ଏକ୍ଜାକ୍ଟ ମୁଣ୍ଡ ଉପରେ ରହିଲା, ତାକୁ ଆମେ କ'ଣ ଷ୍ଟ୍ରେଟ ପଡୁଛି ବୋଲି କହିବା। ଓକେ, ତ ସୂର୍ଯ୍ୟଟା ଷ୍ଟ୍ରେଟ ପଡ଼େ ଦିନ 12ଟା ବେଳେ, ସିଧା ମୁଣ୍ଡ ଉପରେ ପଡ଼େ କ'ଣ? ଇକ୍ୱେଟର ଉପରେ। ଦି ଦିନ, ଗୋଟେ ହେଲା ସେପ୍ଟେମ୍ବର 23 ଆଉ ମାର୍ଚ୍ଚ 21ରେ, କ୍ୟାନ୍ସରରେ ପଡ଼େ ଜୁନ 21ରେ, ଆଉ କ୍ୟାପ୍ରିକନରେ ପଡ଼େ ଜୁନ ସରି ଡିସେମ୍ବର 23। ହଉଛି ନା ନାଇଁ? ଆମେ କୋଉ ଗୋଲାର୍ଦ୍ଧରେ ଅଛୁ? ଭାରତ କୋଉ ଗୋଲାର୍ଦ୍ଧରେ ଅଛି? ଭାରତଟା ଉତ୍ତର ଗୋଲାର୍ଦ୍ଧରେ ଅଛି, ଭାରତଟା ଉତ୍ତର ଗୋଲାର୍ଦ୍ଧରେ ଅଛି। ସେଇଥିପାଇଁ ଏବେ ଦେଖ, ରିସେଣ୍ଟଲି ଯୋଉ ଆମେ ଦେଖିଥିଲେ କି ମାର୍ଚ୍ଚ 21 ହେଲା, ମାର୍ଚ୍ଚ 21ରେ ଇକ୍ୱେଟରରେ ଅଛି। ମାର୍ଚ୍ଚ 21ରୁ ତାପରେ ଯିବ କୋଉଠିକି? ମାର୍ଚ୍ଚ 21ରୁ ଜୁନ 21 ଯାଏ 3 ମାସ, ମାର୍ଚ୍ଚ ଏପ୍ରିଲ ମେ ଜୁନ 3 ମାସ ହେଲା, 3 ମାସ ଡିଫରେନ୍ସ ହେଲା। ଏଇ 3 ମାସ ଭିତରେ ସେ କ୍ୟାନ୍ସର ଯାଏ ପହଞ୍ଚିଲା। ତାପରେ ସେଇ 3 ମାସ ଯୋଉ ନେକ୍ସଟ ରହିଲା ଜୁଲାଇ ଅଗଷ୍ଟ ସେପ୍ଟେମ୍ବର, ସେ ପୁଣି ଥରେ ଇକ୍ୱେଟରକୁ ଫେରିଲା। ହଉଛି ନା ନାଇଁ? ଇକ୍ୱେଟରରେ ଅଛି, ଓକେ, ମାର୍ଚ୍ଚରେ, ମାର୍ଚ୍ଚ 21, ତାପରେ ଏପ୍ରିଲ ମେ ଜୁନ କ୍ୟାନ୍ସର ଯାଏ ପହଞ୍ଚିଲା, ଜୁଲାଇ ଅଗଷ୍ଟ ସେପ୍ଟେମ୍ବର, ମାନେ ଏଇ ଯୋଉ 6 ମାସ, ଇଏ କୋଉ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧରେ। ହଉଛି ନା ନାଇଁ? ମାର୍ଚ୍ଚ ରୁ ନେଇକି ସେପ୍ଟେମ୍ବର ଯାଏ ସୂର୍ଯ୍ୟଟା କୋଉ ଗୋଲାର୍ଦ୍ଧରେ ରହୁଛି? ଉତ୍ତର ଗୋଲାର୍ଦ୍ଧରେ। ଦ୍ୟାଟ ଇଜ ୱାଏ ଆମେ କ'ଣ ଗରମ ଫିଲ୍ କରୁଛୁ। ହଉଛି ନା ନାଇଁ? ସୂର୍ଯ୍ୟଟା ବେଶୀ ଆମର ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଷ୍ଟ୍ରେଟ ପଡୁଛି, ତ ଖରା ବେଶୀ ହଉଛି। ଏବେ ତୁମେ ଫିଲ୍ କରୁଛ ନା ନାଇଁ? ମାର୍ଚ୍ଚ ମାସ ଲାଷ୍ଟ ଥିଲା ଯେତେବେଳେ ଶୀତ ଶୀତ ଲାଗୁଥିଲା, ମାର୍ଚ୍ଚର 15 ପରେ ପରେ ଗରମ ଆରମ୍ଭ ହେଇଯାଇଛି ହେଲା। ଏବେ ଦେଖ, ଅକ୍ଟୋବର ଆମର ଫାଷ୍ଟ ୱିକ୍ ହେଇଗଲାଣି, ଫେର ବି ଗରମ ଲାଗୁଛି। ଅକ୍ଟୋବର 15 ପରେ ପରେ କ'ଣ ହବ? ଟିକେ ଶୀତ ଆରମ୍ଭ ହେଇଯିବ, ହାଲକା ଖରା କମିଯିବ। କାହିଁକି ନା ସେଇ ସମୟରେ ଏବେ କ'ଣ ହବ? ସେପ୍ଟେମ୍ବର 23ରୁ ନେଇକି ଅପ୍ ଟୁ ନେକ୍ସଟ ଯାଏ, ପୁଣି ମାର୍ଚ୍ଚ ଯାଏ, ସେପ୍ଟେମ୍ବର 23 ଇକ୍ୱେଟରରେ ଅଛି, ସେପ୍ଟେମ୍ବର 23ରୁ ଆମର ଡିସେମ୍ବର ଯାଏ, ସରି ଡିସେମ୍ବର ଯାଏ, ସେପ୍ଟେମ୍ବରରୁ ହେଲା ଅକ୍ଟୋବର ନଭେମ୍ବର ଡିସେମ୍ବର, କ୍ୟାପ୍ରିକନକୁ ଗଲା ଦକ୍ଷିଣ ଗୋଲାର୍ଦ୍ଧକୁ, ପୁଣି ଡିସେମ୍ବର ପରେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ, ମାନେ ନେକ୍ସଟ 6 ମାସ ଯୋଉଟା ହଉଛି ସେପ୍ଟେମ୍ବର 23ରୁ ପୁଣି ମାର୍ଚ୍ଚ ଯାଏ। ମାର୍ଚ୍ଚରୁ ସେପ୍ଟେମ୍ବର ଉତ୍ତର ଗୋଲାର୍ଦ୍ଧ, ସେପ୍ଟେମ୍ବରରୁ ମାର୍ଚ୍ଚ ଦକ୍ଷିଣ ଗୋଲାର୍ଦ୍ଧ। ତ ସେଇ ଯୋଉ ସେପ୍ଟେମ୍ବରରୁ ମାର୍ଚ୍ଚ ବା ଅକ୍ଟୋବର ମାର୍ଚ୍ଚ ଯୋଉ ସମୟଟା ରହିଲା, ଏଠି ଆମ ଭାରତରେ କ'ଣ ହୁଏ? ଟିକେ କମ୍ ଗରମ ବା ଶୀତ ହୁଏ, କହିପାରିବା। ତ ଏଇଭଳି ଭାବରେ କ'ଣ ହଉଛି, ଆମର ପୃଥିବୀରେ ସିଜନାଲ ଚେଞ୍ଜେସ ହୁଏ, ଋତୁର ପରିବର୍ତ୍ତନ ହଉଛି, ଋତୁର ପରିବର୍ତ୍ତନ ହଉଛି। ଏଠି ଗୋଟେ ମୁଁ ଏକ୍ସାମ୍ପଲ ଦେବି, ଦେଖ ବେଷ୍ଟ ଏକ୍ସାମ୍ପଲ, ଶୁଣିବ ଭଲସେ। ତୁମେ ଜାଣିଛ କରେଣ୍ଟ ଆଫେୟର୍ସରେ ନ୍ୟୁଜରେ ଥିଲା ବର୍ଷେ ଦେଢ଼ ବର୍ଷ ପୂର୍ବରୁ, ଆମେ କ'ଣ କରିଥିଲେ, ଆଫ୍ରିକାରୁ, ସାଉଥ ଆଫ୍ରିକା ଆଉ ନାମିବିଆରୁ ବାଘ ଆଣିଥିଲେ, ଚିତାବାଘ, ଯୋଉଟାକି ଭାରତରେ ଏକ୍ସଟିଙ୍କ୍ଟ ଥିଲେ, ଚିତାବାଘ ଆମେ ଆଣିଥିଲେ। ଓକେ, ସାଉଥ ଆଫ୍ରିକାରୁ ଆସିଥିଲେ ଚିତାବାଘ ଆଉ ନାମିବିଆରୁ ଆସିଥିଲେ, ଟୋଟାଲ 20ଟା ବାଘ ଆସିଥିଲେ। ଓକେ, ସେଇ ଚିତାବାଘ ଗୁଡାକ ଆସିଛନ୍ତି କୋଉ ଗୋଲାର୍ଦ୍ଧରୁ ଆସିଛନ୍ତି? ଆଫ୍ରିକାର କୋଉଠି ଅଛି? ମାନେ ସାଉଥ ଆଫ୍ରିକା ଆଉ ନାମିବିଆଟା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି, ସାଉଥ ଆଫ୍ରିକା ନାମିବିଆ ଏଇ ଚିତ୍ରରେ ହିଁ ଅଛି ଦେଖ ହେଲା। ସାଉଥ ଆଫ୍ରିକା ନାମିବିଆ ଏଠି ଅଛି, ଆଫ୍ରିକାର ତଳେ, ତଳେ ମାନେ କ'ଣ? ଏଟା କୋଉ ଗୋଲାର୍ଦ୍ଧରେ ଯାଉଛି? ଦକ୍ଷିଣ ଗୋଲାର୍ଦ୍ଧରେ ଯାଉଛି। ଭାରତ କୋଉ ଗୋଲାର୍ଦ୍ଧରେ ଅଛି? ଭାରତ ତା ଉତ୍ତର ଗୋଲାର୍ଦ୍ଧରେ ଅଛି, ଠିକ। ଚିତାବାଘ ଯେତେବେଳେ ଅଣାଗଲା, ସେମାନଙ୍କ ଭିତରୁ ଗୁଡ଼ାଏ ବାଘ ମରିଗଲେ, ସେମାନଙ୍କ ଭିତରୁ ଗୁଡ଼ାଏ ବାଘ ମରିଗଲେ। ମରିବାର କାରଣ କ'ଣ? କ୍ଲାଇମେଟ, ଜଳବାୟୁ ହେଲା, ଋତୁ ପରିବର୍ତ୍ତନ, ଏଟା କାରଣ। କାହିଁକି ଦେଖ, ମନେକର ସେମାନେ ଏକ୍ୱାଣ୍ଟେଡ୍ ଅଛନ୍ତି ଯେ ଦକ୍ଷିଣ ଗୋଲାର୍ଦ୍ଧରେ ଯେତେବେଳେ କ'ଣ ହଉଛି, ୱିଣ୍ଟର ହଉଛି। ଦକ୍ଷିଣ ଗୋଲାର୍ଦ୍ଧରେ କେବେ ୱିଣ୍ଟର ହବ? ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ସମର ହବ, ହବ ନା ନାଇଁ? ଏବେ କହିଲି ମାର୍କ କର,
କି ମାର୍ଚ୍ଚ ରୁ ନେଇକି ସେପ୍ଟେମ୍ବର ଯାଏ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ ରହୁଛି, ତ ସେଇ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗରମ ଟିକେ ବେଶୀ ହଉଛି, ଠିକ। ତ ଦକ୍ଷିଣ ଗୋଲାର୍ଦ୍ଧରେ କଣ ହଉଥିବ? ଟିକେ ଶୀତ ହଉଥିବ, କାହିଁକି ସେଇ ଗୋଲାର୍ଦ୍ଧରେ ସୂର୍ଯ୍ୟ ନାହିଁ, ସୂର୍ଯ୍ୟ ଷ୍ଟ୍ରେଟ ପଡ଼ୁନାହିଁ। ଗେଟିଂ ମାଇ ପଏଣ୍ଟ? ବୁଝିପାରୁଛନ୍ତି? ସେଇ ଗୋଲାର୍ଦ୍ଧରେ ସୂର୍ଯ୍ୟ ଷ୍ଟ୍ରେଟ ପଡ଼ୁନାହିଁ, ଓକେ। ସେଆଡ଼େ ଟିକେ ଶୀତ ହଉଥିବ। ତାର ଅପୋଜିଟରେ ଆମ ଏଠି କଣ ହଉଥିବ? ସେପ୍ଟେମ୍ବରରୁ ନେଇକି ମାର୍ଚ୍ଚ ଯାଏ ଆମ ଏଠି ଶୀତ, ତାଙ୍କ ସେଠି ଖରା। ସୂର୍ଯ୍ୟ ଅନୁସାରେ ଡିପେଣ୍ଡ କରୁଛି ନା, ଏଟା ପୃଥିବୀ, ପୃଥିବୀକୁ ଫ୍ଲାଟ ନେଇଯାଅ, ଏଟା ଇକ୍ୱେଟର, ଓକେ। ମାର୍ଚ୍ଚରୁ ସେପ୍ଟେମ୍ବର ପୃଥିବୀ ଉତ୍ତର ଗୋଲାର୍ଦ୍ଧରେ ଅଛି, ଏଠି ସିଧା ସିଧା ପଡ଼ୁଛି, ଆଡ଼କୁ ତେଢ଼ା ପଡ଼ୁଛି, କମ୍ ସୂର୍ଯ୍ୟ କିରଣ ପଡ଼ୁଛି ସେଆଡ଼କୁ, ଏଠି ଶୀତ ହଉଛି। ଗୋଟେ ଟର୍ଚ୍ଚ ଲାଇଟକୁ ତୁମେ ଯଦି ସିଧା ପକେଇବ ପୁରା ବଢ଼ିଆ ବ୍ରାଇଟ୍ ଦେଖାଯିବ, ସେଇ ଟର୍ଚ୍ଚ ଲାଇଟକୁ ଟିକେ ବଙ୍କେଇ ଦେବ, ବଙ୍କେଇ ଦେଲେ କ'ଣ ହବ? ସେଆଡ଼କୁ ସେତେ ବ୍ରାଇଟ୍ ଦେଖାଯିବ କି? ସିଧା ଟର୍ଚ୍ଚ ଲାଇଟ୍ ଫୋକସ୍ କରିକି ପକେଇଲେ ଯେତେ ବ୍ରାଇଟ୍ ଦେଖାଯିବ, ତେଢ଼ା ପକେଇଲେ ସେତେ ଦେଖାଯିବ, ସେଇ ଜିନିଷ ହଉଛି। ସୂର୍ଯ୍ୟ ଯଦି ଉତ୍ତର ଗୋଲାର୍ଦ୍ଧରେ ସିଧା ପଡ଼ୁଛି, ଦକ୍ଷିଣ ଗୋଲାର୍ଦ୍ଧରେ ତେର୍ଛା ପଡ଼ୁଛି, ତ ସେଆଡ଼କୁ କ'ଣ ହଉଛି? ବେଶୀ ସନ୍ଲାଇଟ୍ ପଡ଼ୁନାହିଁ, କମ୍ ପଡ଼ୁଛି, ସେଥିପାଇଁ ଶୀତ ହଉଛି। ଇଆଡ଼କୁ ସିଧା ପଡ଼ୁଛି, ବେଶୀ ପଡ଼ୁଛି, ଖରା ହଉଛି। ତ ତାର ଅପୋଜିଟରେ ୱିଣ୍ଟର ଯଦି ମନେକର ଆମର ସେଠି ଦକ୍ଷିଣ ଗୋଲାର୍ଦ୍ଧରେ ସିଧା ପଡ଼ିଲା ସେପ୍ଟେମ୍ବରରୁ ମାର୍ଚ୍ଚ, ତ ଆମ ଏଠି କ'ଣ ହଉଛି? ଶୀତ। ଏବେ ଦେଖ ଆମର ଶୀତ ଶୀତ ଷ୍ଟାର୍ଟ ହବ, ଦଶହରା ମାସରେ ଶୀତ ଶୀତ ଆମର ଆରମ୍ଭ ହେଇଯିବ, ଆଉ ସେପଟେ ଖରା ଖରା ଆରମ୍ଭ ହେଇଯିବ। ତ ଚିତାବାଘଙ୍କର ଗୋଟେ କମନ୍ ଜିନିଷ ହେଲା କ'ଣ, ଯେ ତାଙ୍କ ଦେହରେ ଲୋମ ଥାଏ, ତାଙ୍କ ଦେହରେ ଲୋମ ଥାଏ। ତ ଶୀତ ଦିନ ଆସିଲା ମାତ୍ରେ କ'ଣ ହୁଏ? ତାଙ୍କ ଦେହରେ ଲୋମ ଅଧିକ ବାହାରିଯାଏ, ଓକେ। ତାଙ୍କର ସେଟା ଗୋଟେ ପର୍ସନାଲ ଆଡାପ୍ଟେସନ, ଯେ ଶୀତ ଦିନ ଆସିଲା ମାତ୍ରେ କ'ଣ ହୁଏ? ତାଙ୍କ ଦେହରେ ଲୋମ ବେଶୀ ହେଇଯାଏ, ବୁଝିପାରୁଛୁ? ତାଙ୍କ ଦେହରେ ଲୋମ ଗୁଡ଼ା ଲମ୍ବା ଲମ୍ବା ହେଇଯିବ, ବଢ଼ିଯିବ, ସୋ ଦେଟ୍ ସେମାନେ ଶୀତ ଦାଉରୁ ରକ୍ଷା ପାଇପାରିବେ। ଗୋଟେ ସ୍ୱେଟର ଆସିଯିବ, ତା ନେଚୁରାଲ ସ୍ୱେଟର, ଶୀତ ଦିନେ, ଖରାଦିନେ ସେଟା ପୁଣି ଝଡ଼ିଯିବ, ଏମିତି ତାଙ୍କର ଆଡାପ୍ଟେସନ ଥାଏ। କିନ୍ତୁ ବାଘ ଆସିଲେ କୋଉଠୁ? ଦକ୍ଷିଣ ଗୋଲାର୍ଦ୍ଧରୁ। କୋଉ ଗୋଲାର୍ଦ୍ଧକୁ ଆସିଲେ? ଉତ୍ତର ଗୋଲାର୍ଦ୍ଧକୁ ଆସିଲେ ବାଘ। ଆସିଲେ ଆଫ୍ରିକା, ସାଉଥ ଆଫ୍ରିକା, ନାମିବିଆରୁ ଆସିଲେ ଦକ୍ଷିଣ ଗୋଲାର୍ଦ୍ଧକୁ, ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ, ଭାରତକୁ ଆସିଲେ କୁନୋ ନ୍ୟାସନାଲ ପାର୍କ, ମଧ୍ୟପ୍ରଦେଶ। କିନ୍ତୁ ତାଙ୍କର ଯୋଉ ଲାଇଫ ସାଇକେଲ ଅଛି, ସେଇ ଲାଇଫ ସାଇକେଲ ଅନୁସାରେ ତାଙ୍କର କ'ଣ ହଉଛି? ତାଙ୍କ ଅନୁସାରେ ତାଙ୍କ ଶୀତ ଦିନରେ କ'ଣ ହବ? ତାଙ୍କର ଲୋମ ଆସିଯିବ। ତାଙ୍କ ଶୀତ ଦିନ କେବେ? ତାଙ୍କ ଶୀତ ଦିନ ହଉଛି ଉତ୍ତର ଗୋଲାର୍ଦ୍ଧର ଅପୋଜିଟ, ଓକେ। ଆମ ଏଠି ଯେତେବେଳେ ଖରା ଚାଲିଛି, ଠିକ ଅଛି, ଆମ ଏଠି ଯେତେବେଳେ ଖରା ଚାଲିଛି ମାର୍ଚ୍ଚ, ଧରିନିଅ ମେନ୍ ଖରା ସିଜନଟା ନେଇଯିବା, ମେ ଜୁନ୍ ଜୁଲାଇ, ଏଇଟା ଆମର ମେନ୍ ତିନିଟା ଖରା ମାସ, ଖରା ମାସର ତିନି ମାସ ମେ ଜୁନ୍ ଜୁଲାଇ। ଆମ ଏଠି ଯେତେବେଳେ ମେ ଜୁନ୍ ଜୁଲାଇ ଭୟଙ୍କର ଖରା ହଉଛି, ତାଙ୍କ ସେଠି କ'ଣ ହଉଛି? ଭୟଙ୍କର ଶୀତ ହଉଛି, ବୁଝିପାରୁଛନ୍ତି ସମସ୍ତେ? ତ ସେଇ ସମୟରେ ସେମାନେ ମେ ଜୁନ୍ ଜୁଲାଇରେ କ'ଣ କରନ୍ତି? ତାଙ୍କ ସେଠି ଥିଲାବେଳେ ଲୋମ ଆସିଯାଉଥିଲା ତାଙ୍କର, ଆମ ଏଠି ସେଇ ସମୟରେ ଖରା ହଉଛି। ତାଙ୍କୁ ଯେତେବେଳେ ଏଠିକି ଅଣା ହେଲା, ତ ତାଙ୍କର ଲାଇଫ ସାଇକେଲ ଯେମିତି ଚାଲିଛି ସେଟା ପରିବର୍ତ୍ତନ ହେଇଯିବ କି? ସେଟା କଣ୍ଟିନ୍ୟୁ ରହିଲା। ମେ ଜୁନ୍ ଜୁଲାଇ ବେଳେ ତାଙ୍କର ଲୋମ ଆସିଗଲା, ଆମ ଏଠି କ'ଣ ହଉଛି? ଭୟଙ୍କର ଖରା ହଉଛି, ମରିଯିବେନି ଖରାରେ, ଲୋମ ଆସିଗଲେ ଗରମରେ ମରିଯିବ, ଖରା ଦିନରେ ଲୋମ ଆସିଯିବ ତାଙ୍କ ଦେହରେ, ବୁଝିପାରୁଛନ୍ତି? ଆଡ଼ଜଷ୍ଟ କରିପାରିବେ କି? ଆଡ଼ଜଷ୍ଟ କରିପାରିବେ ନା, ସେଇଟା ଗୋଟେ ଭୁଲ ହେଲା। ସାଉଥ ଆଫ୍ରିକା, ନାମିବିଆରୁ ଯୋଉ ଅଣାଗଲେ ବାଘ, ସେଇଟା ସବୁଠୁ ବଡ଼ ଭୁଲ ହେଲା, ଯେ ଆମେ ତାଙ୍କର ଯୋଉ କ୍ଲାଇମେଟିକ ଲାଇଫ ସାଇକେଲ ଅଛି, ତାଙ୍କର ଜଳବାୟୁ ସହିତ ଯୋଉ ଲାଇଫ ସାଇକେଲ ଅଛି, ତାକୁ ଆମେ ବୁଝିପାରିଲେ ନା, ସେଟା ବୁଝିଥିଲେ ଆମେ ଆଣିନଥାନ୍ତେ। ବର୍ତ୍ତମାନ ବାଘ କୋଉଠୁ ଅଣାଯିବେ? ନେକ୍ସଟ ଟାର୍ଗେଟ କରାଯାଉଛି ଉତ୍ତର ଗୋଲାର୍ଦ୍ଧ, ଆଫ୍ରିକାରୁ ହିଁ ଅଣାଯିବେ, ଉତ୍ତର ଗୋଲାର୍ଦ୍ଧରୁ ଅଣାଯିବେ ହେଲା। ସୁଦାନ, ସୁଦାନ ଗୋଟେ କଣ୍ଟ୍ରି ସିଲେକ୍ଟ ହେଇଛି, ଆଉ କିଛି କଣ୍ଟ୍ରି ସିଲେକ୍ଟ ହେଇଛନ୍ତି, ଉତ୍ତର ଗୋଲାର୍ଦ୍ଧରୁ ଅଣାଯିବେ। ନେକ୍ସଟ ଚିତାବାଘ ଯୋଉ ଆସିବ ଆଫ୍ରିକାରୁ ଅଣାଯିବ, ସେଟା ଉତ୍ତର ଗୋଲାର୍ଦ୍ଧରୁ ଅଣାଯିବ, ମାନେ ଆମେ କ'ଣ ତାଙ୍କୁ ସେଠି, ତାଙ୍କର ଯେମିତି ଗୋଟେ ଜଳବାୟୁ ଥିଲା, ଆମେ ସେମିତି ଗୋଟେ ଜଳବାୟୁ ଦେଇଦେଲେ କୁନୋ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶରେ। କିନ୍ତୁ ହେଲା କ'ଣ, ଆମେ ତାଙ୍କର ଯୋଉ ସିଜନାଲ ଲାଇଫ ସାଇକେଲକୁ ବୁଝିପାରିଲେ ନାହିଁ। ତାଙ୍କର ସିଜନାଲ ଲାଇଫ ସାଇକେଲ ହଉଛି କ'ଣ? ମେ ଜୁନ୍ ଜୁଲାଇ ବେଳେ ତାଙ୍କ ଆଡ଼େ ଶୀତ ହଉଛି ଦକ୍ଷିଣ ଗୋଲାର୍ଦ୍ଧରେ, କାହିଁକି ନା ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ ଅଛି, ତ ସେମାନେ ସେଇ ସମୟରେ ତାଙ୍କ ଦେହରେ ଫର୍ ଆସିଯାଉଛି, ଲୋମ,
ସେମାନେ ଏଠିକି ଆସିଲା ପରେ ମଧ୍ୟ ହଠାତ୍ ଚେଞ୍ଜ ହେଇଯିବ କି ସେଟା? ସେମିତି ହିଁ ରହିଲା, ମରିଗଲେ ଗରମରେ, କିଛି ଭାଗ ଆଡ଼ଜଷ୍ଟ କରିପାରିଲେ ନାହିଁ, ଡିହାଇଡ୍ରେସନ ଏଟସେଟ୍ରା ହେଇକି ମରିଯିବ। ବୁଝିଗଲେ? ମାନେ ଉତ୍ତର ଗୋଲାର୍ଦ୍ଧରେ ଯୋଉ ସିଜନ ହବ, ଦକ୍ଷିଣ ଗୋଲାର୍ଦ୍ଧରେ ତାର କ'ଣ ହବ? ଓଲଟା ହବ। ଉତ୍ତର ଗୋଲାର୍ଦ୍ଧରେ ଯୋଉ ସିଜନ ହବ, ଦକ୍ଷିଣ ଗୋଲାର୍ଦ୍ଧରେ ତାର ଓଲଟା ହବ। ବୁଝିଗଲେ ଏତିକି? ଓକେ, ତ ଜୁନ ମାନେ ଦେଖ, ଏବେ ମୁଁ କ'ଣ କରିବି, ୟାକୁ 4ଟା ମାସ ନେଇଥିଲେ ଆମେ, ଏବେ ମୁଁ କ'ଣ କରିବି, ୟାକୁ ଆହୁରି ନେଇଯିବା। ଜୁନ ପରେ କ'ଣ ଆସିବ? ଜୁଲାଇ ହେଲା, ଅଗଷ୍ଟ ହେଲା, ସେପ୍ଟେମ୍ବର, ତାପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଡିସେମ୍ବର ପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାର୍ଚ୍ଚ ପରେ ହେଲା ଏପ୍ରିଲ, ମେ, ଜୁନ, ହେଲା ନା? ଏବେ ଆମର କେତେ ମାସ ରହୁଛି? 12 ମାସ ରହୁଛି। ଓକେ, ଆମର ରହୁଛି 12 ମାସ, ବର୍ଷକୁ ରହୁଛି 12 ମାସ। ଏଇ ସେଇ 12 ମାସକୁ ଆମେ କ'ଣ କରିବା? ଏବେ 12 ମାସକୁ 3-3 ମାସର ଡିଭାଇଡ୍ କରିଦେବା। ଓକେ, ମୁଁ ଟିକେ ଛୋଟ ହେଇଯାଏ, 12 ମାସକୁ 3-3 ମାସ ଡିଭାଇଡ୍ କରିଦେବା। 3-3 ମାସ ଯଦି ଡିଭାଇଡ୍ କରିଦେବା, ମାର୍କ କର କି ଜୁନ ଯେତେବେଳେ ସମୟଟା ରହୁଛି, ସେଇ ସମୟରେ କ'ଣ ହବ, ଟ୍ରପିକ୍ ଅଫ୍ କ୍ୟାନ୍ସର ପାଖାପାଖି ସୂର୍ଯ୍ୟଟା ରହୁଛି, ହେଲା। ତ ଧର ମେ, ଜୁନ ଆଉ ଜୁଲାଇ, ଏଇ 3 ମାସ ଆମର କ'ଣ ହବ, ସମର ହବ, ହବ ନା ନାହିଁ? ଆମ ଏଠି କ'ଣ ହବ? ସମର ହବ, ହେଲା। ଦକ୍ଷିଣରେ କ'ଣ ହବ? ୱିଣ୍ଟର ହବ, ୟେସ୍, ହେଲା। କାହିଁକି ଇଆଡ଼କୁ ସୂର୍ଯ୍ୟଟା ବଙ୍କା ପଡ଼ୁଛି, ଇଆଡ଼େ ସିଧା ପଡ଼ୁଛି, ଇଆଡ଼େ ବଙ୍କା ପଡ଼ୁଛି, ଇଆଡ଼େ ୱିଣ୍ଟର ହବ। ତାର ଅପୋଜିଟ୍ରେ ଦେଖ, ନଭେମ୍ବର, ଡିସେମ୍ବର, ଜାନୁଆରୀ ଯୋଉ 3 ମାସ ସମୟ ଅଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ ସମୟରେ କ'ଣ ହବ? ସୂର୍ଯ୍ୟଟା ସିଧା ପଡ଼ୁଛି କୋଉଠି? ଦକ୍ଷିଣ ଗୋଲାର୍ଦ୍ଧରେ। ତ ଦକ୍ଷିଣ ଗୋଲାର୍ଦ୍ଧରେ ଏଠି ଆମର କ'ଣ ସମର ଚାଲିଛି। ଉତ୍ତର ଗୋଲାର୍ଦ୍ଧରେ କ'ଣ ହବ? ୱିଣ୍ଟର ହବ, କାହିଁକି ନା ସିଆଡ଼େକୁ ବଙ୍କା ପଡ଼ୁଛି ସମ। କ୍ଲିଅର? ଓକେ, ଆମ ଓଡ଼ିଶାରେ କ'ଣ ହଉଛି, ଆମେ 6ଟା ଋତୁ ନଉଛୁ, ହେମନ୍ତ, ଶରତ, ବସନ୍ତ, ତାଙ୍କ ଘର ସମସ୍ତଙ୍କୁ ନେଇଯାଉଛୁ, 6ଟା ଋତୁ କରୁଛୁ। ଓକେ, କିନ୍ତୁ ଇଣ୍ଡିଆରେ ବି କ'ଣ, ଆମେ ଯେତେବେଳେ ମନସୁନ ଚାପ୍ଟର ପଢିବା, ସେଥିରେ ଆମେ ଦେଖିବା ଯେ 4ଟା ହିଁ ସିଜନ ଅଛି। ଓକେ, ଭାରତରେ 4ଟା ସିଜନ ଅନୁଭୂତ ହୁଏ, ବା ମେନଲି 3ଟା ସିଜନ ହିଁ ଅନୁଭୂତ ହୁଏ। ଭାରତର ମେନ 3ଟା ସିଜନ କ'ଣ ଅନୁଭୂତ ହୁଏ କହିଲ? ଖରା, ବର୍ଷା, ଶୀତ, ଠିକ ନା? ଖରା, ବର୍ଷା, ଶୀତ, 3ଟା ସିଜନ ଅନୁଭୂତ ହୁଏ ଭାରତରେ ମେନ। ୱାର୍ଲଡ ଲେଭେଲରେ ଯଦି ଆମେ କହିବା, ୱାର୍ଲଡ ଲେଭେଲରେ 4ଟା ସିଜନ ନିଆଯାଏ। ସମର, ଖରାଦିନ, ଖରାଦିନ ପରେ ଆସିବ କ'ଣ? ଅଟମ, ଅଟମ ମାନେ ପତ୍ରଝଡ଼ା ଋତୁ, ତାପରେ ଆସିବ ୱିଣ୍ଟର, ୱିଣ୍ଟର ପରେ ସ୍ପ୍ରିଙ୍ଗ, ଖରାଦିନ, ଶରତ, ଶୀତ, ଆଉ ଲାଷ୍ଟରେ ବସନ୍ତ, ଗ୍ରୀଷ୍ମ। ଓକେ, ଶରତ, ଶୀତ, ବସନ୍ତ, 4ଟା ଋତୁ ନିଆଯାଉଛି, 4 ସିଜନ୍ସ। ତ ସେଇ ଅନୁସାରେ ନର୍ଦର୍ଣ୍ଣ ହେମିସ୍ଫିୟର ଯୋଉ ସିଜନ ହବ, ସଦର୍ଣ୍ଣ ହେମିସ୍ଫିୟର ତାର ଓଲଟା ହବ, ହଉଛି ନା ନାହିଁ? ଯଦି ଉପରେ ସମର ହେଲେ ତଳେ ୱିଣ୍ଟର ହଉଛି, ଉପରେ ୱିଣ୍ଟର ହେଲେ ତଳେ ସମର ହଉଛି, ହଉଛି ଗେଟିଂ ମାଇ ପଏଣ୍ଟ? ଠିକ ସେଇଭଳିଆ ଯେତେବେଳେ କ'ଣ ହବ, ସୂର୍ଯ୍ୟଟା ଇକ୍ୱାଟର ଉପରେ ପଡ଼ୁଥିବ, ସୂର୍ଯ୍ୟଟା ଯେତେବେଳେ ଇକ୍ୱାଟର ଉପରେ ପଡ଼ୁଛି, ସେଇ ସମୟରେ କ'ଣ ହଉଛି, ସନ୍ଲାଇଟ୍ଟା ସମାନ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହଉଛି। ଇକ୍ୱାଟରରେ ପଡ଼ୁଛି ନା ମଝିରେ, ତ ଉତ୍ତର ଗୋଲାର୍ଦ୍ଧକୁ ଯେତିକି ସନ୍ଲାଇଟ୍ ପଡ଼ୁଛି, ଦକ୍ଷିଣ ଗୋଲାର୍ଦ୍ଧକୁ ବି ସେତିକି ସନ୍ଲାଇଟ୍ ପଡ଼ୁଛି, ଗେଟିଂ ମାଇ ପଏଣ୍ଟ? ଉତ୍ତର ଗୋଲାର୍ଦ୍ଧକୁ ଯେତିକି ସନ୍ଲାଇଟ୍ ପଡ଼ୁଛି, ଦକ୍ଷିଣ ଗୋଲାର୍ଦ୍ଧକୁ ବି ସେତିକି ସନ୍ଲାଇଟ୍ ପଡ଼ୁଛି, ଆଉ ସିଧା ପଡ଼ୁନାହିଁ। ସିଧା କୋଉଠି ଅଛି? ଇକ୍ୱାଟରରେ ଅଛି। ସେଇଥିପାଇଁ ଏଇ ଯୋଉ ସମୟ ଗୁଡାକ ଅଛି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏଇ ସମୟଟା ଗରମ ରହେ, ବଟ୍ ଖରାଦିନ ଭଳିଆ ରହେ ନାହିଁ। ଯେମିତି ଏବେ ତୁମେ ସିଚୁଏସନ୍ ବୁଝିପାରୁଥିବ, ଏବେ ଗୁଳୁଗୁଳି ହଉଛି, ଗରମ ଲାଗୁଛି, କିନ୍ତୁ ସେ ଯୋଉ ମେ, ଜୁନ, ଜୁଲାଇ ଭଳିଆ ଗରମ ପବନ ଯୋଉ ମାରେ ସେଟା ନାହିଁ, ୟେସ୍, କାହିଁକି ଏବେ ସନ୍ଟା ଇକ୍ୱାଟର ପାଖରେ ଅଛି। ତ ଉତ୍ତର ଗୋଲାର୍ଦ୍ଧକୁ ଯେତିକି ପଡ଼ୁଛି, ଦକ୍ଷିଣ ଗୋଲାର୍ଦ୍ଧକୁ ସେତିକି ହିଁ ପଡ଼ୁଛି, ମାନେ ବୋଥ ସାଇଡ୍ରେ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ସମାନ ସିଚୁଏସନ୍ ଅଛି ବର୍ତ୍ତମାନ। କ୍ଲିଅର? ବୁଝିଗଲେ? ଠିକ ସେଇଭଳିଆ ତଳେ ବି ହେବ, ମାର୍ଚ୍ଚ 21 ହେଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯୋଉ ସମୟଟା ହେଲା, ଦେଖ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର କେମିତି ସମୟଟା, ଆମ ଉତ୍ତର ଗୋଲାର୍ଦ୍ଧରେ ଖରା କମୁଛି, ଶୀତ ଧୀରେ ଧୀରେ ବଢୁଛି, ଦକ୍ଷିଣରେ କ'ଣ ହଉଥିବ, ଶୀତ କମୁଥିବ, ଖରା ଧୀରେ ଧୀରେ ବଢୁଥିବ। ଠିକ ସେଇଭଳିଆ ମାର୍ଚ୍ଚରେ କ'ଣ ହବ ଆମର,
ଫେବୃଆରୀ ମାର୍ଚ୍ଚ ଏପ୍ରିଲ ବେଳେ ଶୀତ କମିକି ଖରା ଆସୁଥାଏ, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଖରା କମିକି ଶୀତ ଆସୁଥାଏ। ଠିକ୍, ବୁଝିଗଲେ? ଓକେ, ତ ଏଇ ସମୟରେ ସେପ୍ଟେମ୍ବର 23 ବେଳକୁ ଆମର ବର୍ତ୍ତମାନ ଯେଉଁ ସିଜନ୍ ଚାଲିଛି, ଏବେ ଆମେ କୋଉ ସିଜନ୍ରେ ଅଛୁ? ଉତ୍ତର ଗୋଲାର୍ଦ୍ଧରେ ଅଟମ୍ ସିଜନ୍ରେ ଅଛୁ। ଏବେ ପତ୍ର ଝଡ଼ା ଦେବ ଗଛ ଗୁଡ଼ାକ ଧୀରେ ଧୀରେ। ତାପରେ ଦକ୍ଷିଣ ଗୋଲାର୍ଦ୍ଧରେ କୋଉ ସିଜନ୍ ଚାଲିଛି? ଏବେ ସେଠି ନୂଆ ପତ୍ର ଆସୁଛି, ସ୍ପ୍ରିଙ୍ଗ ହଉଛି। ଠିକ୍ ସେଇଭଳିଆ ମାର୍ଚ୍ଚରେ କ'ଣ ହବ? ଉଲଟା ହେଇଯିବ, ଉପରେ ସ୍ପ୍ରିଙ୍ଗ ହେଇଯିବ, ତଳେ ଅଟମ୍ ହେଇଯିବ। ମାନେ ଏଇ ଯେଉଁ ସିଜନ୍ ସବୁ ହେଲା, ଚାରି ଚାରିଟା ସିଜନ୍ ହେଲା, ଏ ସିଜନ୍ ହେବାର କାରଣ କ'ଣ? ଖରା, କେତେବେଳେ ଖରା ବଢୁଛି, କେତେବେଳେ ଖରା କମିଯାଉଛି, କେତେବେଳେ ଖରା ମିଡିୟମ ରହୁଛି, କେତେବେଳେ ଖରା କମିକି ଶୀତ ହଉଛି, ଶୀତ କମିକି ଖରା ହଉଛି। ବସନ୍ତଟା କ'ଣ କହିଲ? ବସନ୍ତ ଋତୁଟା ହଉଛି ଶୀତ କମିକି ଖରା ଆରମ୍ଭ ହଉଛି, ଦ୍ୟାଟ୍ ଇଜ୍ ବସନ୍ତ। ଅଟମ୍ ବା ଶରତଟା କ'ଣ? ଖରା କମିକି ଶୀତ, ଏବେ ଯୋଉଟା ଆମେ ଅଛୁ ବର୍ତ୍ତମାନ, ଖରା କମିକି ଶୀତ ଆରମ୍ଭ ହଉଛି। ତ ଏଇସବୁ କ'ଣ ପାଇଁ ହଉଛି? ମାନେ ବେସ୍ ହେଲା ସୂର୍ଯ୍ୟଟା। ବେସ୍ ହଉଛି କ'ଣ? ସୂର୍ଯ୍ୟଟା ନା, ବେସ୍ ହଉଛି ସୂର୍ଯ୍ୟଟା। ଆଉ ସେଇ ସୂର୍ଯ୍ୟଟା ସବୁଆଡେ ସମାନ ପଡୁନାହିଁ। କେତେବେଳେ କ୍ୟାନ୍ସରରେ ଷ୍ଟେଟ୍ ପଡିଲା, କେତେବେଳେ କ୍ୟାପ୍ରିକନରେ ଷ୍ଟେଟ୍ ପଡିଲା, କେତେବେଳେ ଇକ୍ୱେଟରରେ ଷ୍ଟେଟ୍ ପଡିଲା, ଆଉ କେତେବେଳେ ଇକ୍ୱେଟରରେ ଷ୍ଟେଟ୍ ପଡିଲା, ସେଇ ଅନୁସାରେ ଚାରିଟା ସିଜନ ଆମର ହଉଛି। ଆଉ ଚାରିଟା ଯାକ ସିଜନ ଉତ୍ତର ଗୋଲାର୍ଦ୍ଧରେ ଯାହା ହଉଛି, ଦକ୍ଷିଣ ଗୋଲାର୍ଦ୍ଧରେ ତାର ଉଲଟା ହଉଛି। ଏଇ ସବୁର କାରଣ କ'ଣ? ସିଜନାଲ ଚେଞ୍ଜେସ ଯୋଉ ଆମେ ଏବେ ପଢିଲେ, ନେକ୍ସଟ କ୍ଲାସରେ ଆଉ ପଢିବା, ହେଲା? ସଲଷ୍ଟିସ୍ ଆଉ ଇକ୍ୱିନକ୍ସ ବିଷୟରେ କହିବି ନେକ୍ସଟ କ୍ଲାସରେ, ଆଜି ପାଇଁ ଏତିକି ଥିବ। କି ମୋର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଏଇ ସବୁ ଯୋଉ ହେଲା, କୋଉଠି ବେଶୀ ଖରା ହେଲା, କୋଉଠି କମ୍ ଖରା ହେଲା, କୋଉଠି ଶୀତ ହେଲା, କୋଉଠି ଅଟମ୍ ହେଲା, ଏଇ ସବୁ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ହେଲା, ଉତ୍ତରରେ ଅଲଗା ଆଉ ଦକ୍ଷିଣରେ ଅଲଗା, ଚିତାବାଘର ଏକ୍ସାମ୍ପଲ ନେଲେ, ଏହାର ମେନ୍ କଜ୍ଟା କ'ଣ? ପୃଥିବୀରେ ସିଜନାଲ ଚେଞ୍ଜେସ ଯୋଉ ହଉଛି, ଋତୁରେ ପରିବର୍ତ୍ତନ ଯୋଉ ଆମେ ପଢିଲେ, ଋତୁ ପରିବର୍ତ୍ତନର ମେନ୍ କଜ୍ଟା କ'ଣ? ହ୍ୱାଟ୍ ଇଜ୍ ଦ ମେନ୍ କଜ୍ ଅଫ୍ ସିଜନାଲ ଚେଞ୍ଜେସ ଅନ୍ ଆର୍ଥ? ସିଜନାଲ ଚେଞ୍ଜେସର ମେନ୍ କଜ୍ କ'ଣ ହେଲା? ଆଙ୍ଗଲ ଅଫ୍ ଇନ୍କ୍ଲାଇନେସନ୍ ହେଲା ନା ନାଇଁ? ସବୁଥର ବେସ୍ ଆମେ କ'ଣ କହିଲେ? ସେ ଯୋଉ 23.5 ଡିଗ୍ରୀ ବଙ୍କା ଯୋଉ ରହୁଛି, ତା ପାଇଁ ଏଟା ହଉଛି ସୂର୍ଯ୍ୟ ଗୋଟେ ଜାଗାରେ ଷ୍ଟ୍ରେଟ୍ ପଡୁଛି, ଆଉ ଗୋଟେ ଜାଗାରେ କମ୍ ପଡୁଛି, ହଉଛି ନା? ଇକ୍ୱାଟରରେ ପଡ଼ିଲେ ଦୁଇଆଡ଼କୁ ସମାନ ସମାନ ହେଲା ବଙ୍କା ପଡୁଛି, କମ୍ ପଡୁଛି। ଆଉ ଗୋଟେ ଜିନିଷ ହେଲା, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ଏଇ ଦୁଇଟା ନହେଲେ ଏତେ ସିଜନାଲ ଚେଞ୍ଜେସ୍ ହେବ କି? ସନ୍ର ମୁଭମେଣ୍ଟ ହଉନି, ମୁଭମେଣ୍ଟ ଆରାଉଣ୍ଡ ସନ୍, ସନ୍ର ମୁଭମେଣ୍ଟ ହଉନାହିଁ, ପୃଥିବୀର ମୁଭମେଣ୍ଟ ହଉଛି ସୂର୍ଯ୍ୟ ଚାରିପଟ। ଏଇ ଯୋଉ ପଢିଲେ ସବୁ ଆମେ, ହେଲା, ଏଥିରେ ଦୁଇଟା ଜିନିଷ ମେନ୍ ରହିଲା, ପୃଥିବୀ ବଙ୍କା ଅଛି ବୋଲି, ବୁଲୁଛି ବୋଲି କ'ଣ ହଉଛି? ସୂର୍ଯ୍ୟର ପୋଜିସନଟା ଚେଞ୍ଜ ହଉଛି, କ୍ୟାନ୍ସର କ୍ୟାପ୍ରିକନ ଇକ୍ୱେଟର ଏମିତି ଚେଞ୍ଜ ହଉଛି, ସେଇଥିପାଇଁ ଏତେ ସିଜନାଲ ଚେଞ୍ଜେସ୍ ହଉଛି। ନେକ୍ସଟ କ୍ଲାସରେ ଏଇଠୁ ଷ୍ଟାର୍ଟ କରିବା, ସମର ସଲିଷ୍ଟିସ୍, ୱିଣ୍ଟର ସଲିଷ୍ଟିସ୍। ଏବେ ମୁଁ ଯୋଉ ଏଇ ଯୋଉ ବ୍ୟାଚ୍ଟା ଆରମ୍ଭ କରିଛି, ଏଥିରେ ବ୍ୟାଚ୍ ଟିକେ ଡିଫରେଣ୍ଟ ଟାଇପ୍ ହବ। ଏଇ ବ୍ୟାଚ୍ରେ କ'ଣ ହବ? ଚାପ୍ଟର ସରିଲା ମାତ୍ରେ 50-60ଟା କ୍ୱେଶ୍ଚିନ୍ ତା ସହିତ କରାଯିବ, ତାପରେ ନେକ୍ସଟ ଚାପ୍ଟର ଷ୍ଟାର୍ଟ ହବ। ଓକେ, ଚାପ୍ଟର ସରିଯିବ, ଚାପ୍ଟର ସରିଗଲା ପରେ ସେଇ ଚାପ୍ଟର ରିଲେଟେଡ 50-60 କ୍ୱେଶ୍ଚିନ୍ କରାଯିବ ଗୋଟେ କ୍ଲାସ, ଦେନ୍ ନେକ୍ସଟ କ୍ଲାସରେ ନୂଆ ଚାପ୍ଟର ହବ। ଓକେ, କୌଣସି ବି କ୍ଲାସଟା କ'ଣ ବିନା କ୍ୱେଶ୍ଚିନ୍ରେ ଚାପ୍ଟର ସରିବ ନାହିଁ, ଚାପ୍ଟର ଏଣ୍ଡରେ କ୍ୱେଶ୍ଚିନ୍ କରାଯିବ। ଓକେ, ମାନେ ଯୋଉଟା ରହିଯିବ ତୁମର, ମାନେ କ୍ଲାସ ଯେତେବେଳେ ତୁମର ବ୍ୟାଚ୍ ସରିଯିବ, ତୁମେ କ'ଣ ପାଇଯିବ? ଟପିକ ୱାଇଜ କ୍ୱେଶ୍ଚିନ୍ ତୁମ ପାଖରେ ରହିଯିବ। ଓକେ, ଠିକ୍ ଅଛି, ରାତି 9ଟାରେ ଦେଖା ହେବା, 40 MCQ ଡେଲି ପ୍ରାକ୍ଟିସ୍ ସେଟା ରହିବ। ଠିକ୍ ଅଛି, ଓକେ, ହ୍ୟାଭ୍ ଏ ନାଇସ୍ ଡେ ଏଭ୍ରିୱାନ୍।